नमस्कार जीवन दोचकेरी आसार आलोक अध्याय को मंच को आपण मानक स्वागत करुचे मु सुका जो आखिरे लोह जकाए से आखि देखे सपन केबे पापर केबे क्षमारा कहानी लेखे जीवन जीवन बेलारो लुहारा सागर जाने खोजी आने हस खुशी मुकुता अनेक जीवन दो छके रे दुईट कम बयसर पिलांकर मन भांगी कहीं भांगी से विषय आम जानवा से मन को पुणी जोड़ापी चेष्टा करवा से चेष्टार जो मैंने सामिल अच्छा से परिचय मुझे देवाई चाहिए आम सहित अच्छा सम्मानस्पद अवसरप्राप्त विचारपति श्रीजुक्त वैशंपायन कर आम सहित अच्छा श्रीमती नम्रता चड्ढा पूर्वतन महिला कमिशन सभ्य और समाजसेवी आम सहित अच्छा फैमिली काउनसिलर संयुक्त कर प्रतिमा बेहरा बापा एवं दीनबंधु नायक फैमिली काउनसिलर सुदर्शन नायक एवं बापा माँ सुदर्शन एवं प्रतिमा ये दुई जन आम गोटे छोटिया ओडिया भिजुआल्टे तैयारी कर सुदर्शन नायक बापा गोविंद नायक घर डिमिरीपल्ली जिला नयागढ़ प्रतिमा बेहरा बापा अभिमन्यु बेहरा घर नहरकंटा भुवनेश्वर प्रतिमा और सुदर्शन खट्टा मीठा प्रेम कहानी घटना चक्रे प्रथमे प्रेम को भूली सुदर्शन को मन दे बसंती प्रतिमा विधिवध भाव बह कर दुहे परस्पर हाथ धरी आग को बढ़ती किंतु ए प्रकार बंधन को सहजरे ग्रहण करें परिवार लोके शाशुघर कायदा और कटकणा सहित निजक खाप खुआई पारती प्रतिमा ताकु नहीं दुई परिवार भितरे अशांति और मनोमालिन्य कम बयसरे प्रेम करी एकाठी रहिबा जोगु सृष्टि होईछि एमिति एक जटिल परिस्थिति जहाँ को नहीं एबे द्वंद्वरे प्रतिमा और सुदर्शन गोटे पटे पारिवारिक चाप अन्य पटे समाज नाली आखि जीवन दुछकिरे आशार आलोक देखिबा प्रतिमा और सुदर्शन प्रेम कहानी रे आज की भूमिका नेबाकु जाउछि जीवन दुछकिरे आशार आलोक रे मंच संयुक्त मैडम को पचारिबा कौन एमती घटना घटला जे जुतपई मंच को आसीबा पड़ला प्रतिमा बापा घर थी जिते प्रथम से लव करी गोटे पु सहित पलिता से दु तीन वर्ष रहा पुणी एक पड़सा घर सुदर्शन पड़सा घर तो से पाख घर ये पुता सहित देखादेखी कर ह्वाट्सअप सब कर फोन फान कर कथबार्ता है तो ये जाकि कटक लुचि पलि ना कटक ये पु जीवार सुदर्शन कटक जा सहित देखादेखी कर पुणी दिजा भितर पुणी लव चलना तापर दिजा कथी पलैले ब्रह्मपुर ବରହମପୁର ପୁଣି ଚେନ୍ନାଇ ନକଟ ପଳାଇଲେ ତାପରେ ସେ ବାପା ତାର ଡକେଇଲେ ଯେ ତୁ ସେଠି ରହନି ସବୁ କରୋନା ଫରୋନା ଏମିତି ହେଉଛି ତୁ ପଳେଇ ଆସେ ଯାହା ତ କଲୁ କଲୁ ପୁଣି ପଳେଇ ଆସେ ମୋର ତ ଗୋଟେ ବୋଲି ପୁଅ ମୁଁ ତତେ କ'ଣ ଛାଡ଼ିଦେବି କି ଆସେ ବାପା ଡକେଇକି ଆଣିଲେ ପୁଅ ବୋହୂକୁ ଆଣିଲା ପରେ ଏମାନେ କେତେ ଦିନ ଭଲ ରହିଲେ ତାପରେ ପ୍ରତିମା ବାପା ଘରୁ ଯିବି ବୋଲି ହଟି ବସିଲା ହଟି ବସିକି ହାତ ଫାତ କାଟିକି ଏସବୁ ଟିକେ ନାଟକ କରି ବାପା ତାର ଶ୍ୱଶୁର ନେଇକରି ତାଙ୍କ ଘରେ ଛାଡ଼ିକି ଆସିଲେ ଆସିଲା ପରଠୁ ସେ ତାର ବାପା ଘରେ ଅଛି ଆଉ ପ୍ରତିମାଙ୍କୁ ଆଙ୍କ ପଚାରିବା ପାଇଁ ଚାହିଁବା ଯେ ଯାହାକୁ ପ୍ରଥମେ ଭଲ ପାଇଥିଲ ସେଥିରେ କ'ଣ ଅସୁବିଧା ଥିଲା ଏମିତି ହିଁ ଲଭ୍ କରିଥିଲି ସେ ଭଲ ପାଇବା ହେଇଗଲା ସେ ପିଲା ପିଲାଙ୍କ ସହିତ ଆଜ୍ଞା ତାପରେ କ'ଣ କଲୁ ଆମେ ପଳେଇଥିଲୁ ଘରେ ନ କହିକି ଯାଇ ଘରେ ଛାଡ଼ିକି ପଳେଇଲ ସେ ପିଲା କ'ଣ ଗାଁର ଆଜ୍ଞା ତମ ଗାଁ ଅଲଗା ଅଲଗା ସେ ପିଲା ଗାଁ ଅଲଗା ତାଙ୍କର ନୟାଗଡ଼ ଆମର ଭୁବନେଶ୍ୱର ଆଚ୍ଛା ତାଙ୍କ ସହିତ
ତମେ ପଳେଇଲ ଘର ଛାଡ଼ିକି, କାହିଁ ଘରେ ରାଜି ହେଲେନି ବାହା ଦେବା ପାଇଁ? ତାଙ୍କ ଗାଁ ବହୁତ ଦୂର ହେଇଯାଉ ତ, ବାପା କହିଲେ ଏତେ ଦୂର ଜାଗାରେ ବାହାଘର କରିବେନି ବୋଲି। ମାନେ କହିଥିଲ ଘରେ? ହଁ ଘରେ କହିଥିଲ, ମୁଁ ଏମିତି ଜଣେ ପିଲାକୁ ଭଲ ପାଉଛି, ମୁଁ ବାହା ପାଇଁ ଚାହୁଁଛି, ଏଇ କଥା ସବୁ ଘରେ ଜାଣିଥିଲେ ବାପା? ଜାଣିଥିଲେ? କହିନଥିଲେ ହେଲେ ଜାଣିଥିଲେ। ତମେ କେମିତି ଜାଣିଲ ଯେ ବାହା କରିବେନି ବୋଲି? ବାପା ଜାଣିଥିଲେ, ବାପାଙ୍କୁ ବି କହିଥିଲି ମୁଁ, ବାପା କିନ୍ତୁ ମନା କଲେ, କହିଲେ ତାଙ୍କ ଘର ବହୁତ ଦୂର, ତୁ ଯାଇକି ସିଆଡ଼େ ରହିପାରିବୁନି ଚଳିପାରିବୁନି, ସେ ମନା କରିଥିଲେ। ମନା କରିବା ପରେ ମୁଁ ପଳେଇଥିଲି। ସେ ପିଲା ଘରେ ବି ରାଜି ନଥିଲେ? ନା, ତାଙ୍କ ଘରେ ବି ରାଜି ନଥିଲେ? ନା। ଆଚ୍ଛା, ତ ପଳେଇଥିଲେ। ମୁଁ ଯାଇକି କଟକରେ ଥିଲି। ତମେ ସେତେବେଳେ ପାଠ ପଢ଼ୁଥିଲ? ଆଜ୍ଞା। କ'ଣ ପାଠ ପଢ଼ୁ? ପ୍ଲସ୍ ଟୁ ଫାର୍ଷ୍ଟ ଇୟର। ସେ କିଛି କାମ କରୁଥିଲେ? ହଁ। ଆଚ୍ଛା, ଗାଡ଼ି ଚଲାନ୍ତି। ତାପରେ କ'ଣ ଅସୁବିଧା ହେଲା ସେଠି? ଭଲରେ ହିଁ ଥିଲୁ, କିଛି ନାହିଁ। ସେ ଗୋଟେ ମିଛଟା ଖାଲି କହିଥିଲେ, ସେ ମଦ ଫଦ ପିଅନ୍ତି, ମୁଁ ଜାଣିନଥିଲି। ମଦ ଫଦ? ମଦ ପିଅନ୍ତି ନା, ମଦ ଗୁଟ୍କା ଫୁଟକା ଖାଆନ୍ତି, ମୁଁ ଜାଣିନଥିଲି। ଆଚ୍ଛା, ସେଇଟା ପ୍ରୋବ୍ଲେମ ହେଲା, ଝଗଡ଼ା ବି ହେଇଛି କେତେ ଥର। ମାନେ ମଦ ପିଇକି କ'ଣ ଝଗଡ଼ା କଲେ, ମାରପିଟ କଲେ, କ'ଣ କଲେ? ନା, ଝଗଡ଼ା କରନ୍ତି। ଆଚ୍ଛା, ସୁଦର୍ଶନଙ୍କ ସହିତ କେମିତି ପୁଣି ଚିହ୍ନା ହେଲା? ସୁଦର୍ଶନ ତାଙ୍କ ନମ୍ବର ମୋ ପାଖରେ ଥିଲା। କେମିତି? ସେ ଆମ ଗାଁର ଯାଇଥିଲେ ତ, ଗୋଟିଏ ଗାଁର ପଡ଼ୋଶୀ ପୁରା ସାମ୍ନାରେ। ସେ ଯେତେବେଳେ ଭଲ ପାଉଥିଲେ ଆଉ ଜଣେ ପିଲାକୁ, ତମେ ଜାଣିଥିଲ ସେ କଥା? ସେ ତ ଭଲ ପାଉଥିଲା, ସେ ତ ବାହା ହେଇଥିଲେ ବି। ହଁ, ଜାଣିଥିଲ ସେ କଥା। ତମର କ'ଣ ତାଙ୍କ ପ୍ରତି ଭଲ ପାଇବା ଥିଲା, ମାନେ ଗୋଟେ ତରଫା ବା ହଉ ଯାହା ବି ହଉ? ସେମିତି ଫାର୍ଷ୍ଟ ଟାଇମ୍ କଥା ହେଲା ଦିନଠୁ ପଡ଼ିଲା। ଫୋନ୍ କାହିଁ କଥା ହେଲ ତାଙ୍କ ସହିତ? ଏମିତି ଭଲ ଲାଗିଲା ତ କଥା ହେଲି, କଥା ହଉ, ଭଲ ପାଇବା ହେଇଗଲା। କାହିଁକି ଫୋନ୍ କରିଥିଲ ମୁଁ ସେଇଆ ଜାଣିବା ପାଇଁ ଚାହୁଁଛି। ଫାର୍ଷ୍ଟ ଟାଇମ୍ ଦେଖିଲୁ ସେମିତି କିଛି ନଥିଲା। ଆଚ୍ଛା, ସେକେଣ୍ଡ ଟାଇମ୍ ଯେତେବେଳେ ଆମ ଗାଁକୁ ଗଲେ ତ ସେତେବେଳେ ମନ କିଛି ଫିଲିଙ୍ଗସ୍ ଆସିଲା। ତାପରେ କ'ଣ କଲ? ତାପରେ ତାଙ୍କେ ତ ବାହା ତ ହେଇଥିଲେ ଅଲରେଡ଼ି, ତାଙ୍କ ଘର ଲୋକ ରାଜି ହେବେନି କି ଆମ ଘର ଲୋକ ରାଜି ହେବେନି, ତ ଆମେ ତାମିଲନାଡ଼ୁ ପଳେଇଲୁ। ତମ ହଜବେଣ୍ଡ ଥିଲେ ନା, ତମେ ଯାହାକୁ ଭଲ ପାଇକି ଯାଇଥିଲ, ପୁଣି ତମେ କହୁଛ ଯେ ତାଙ୍କୁ ଭଲ ବି ପାଉଥିଲ, ତାହେଲେ ଆଙ୍କ ସହିତ କେମିତି ତମେ ଯୋଡ଼ି ହେଲ? ତାଙ୍କ ସାଙ୍ଗରେ କଥା ହେଲି ଯେତେବେଳେ, ସେ ମୋତେ ଫୋନ୍ କରି କହିଲେ କି ସେ ଆଉ ଗୋଟେ ଝିଅକୁ ଲାଇକ୍ କରୁଛନ୍ତି, ଆଉ ଯେତେବେଳେ ତମ ଘରକୁ ଆସୁଛ ସେମିତି ସେମିତି କରୁଛନ୍ତି, ତମ ରୁମ୍କୁ ଆଣୁଛନ୍ତି, ତମ ପଛେ ପଛେ ଏମିତି କାମ କରୁଛନ୍ତି, ତ ତମେ ଏମିତି କଲେ କିଛି କହିଲ? ସିଏ କହିଲେ? ସେଠୁ ତମେ ବିଶ୍ୱାସ କଲ ସେଟା? ନାଇଁ, ମୁଁ ବିଶ୍ୱାସ କଲିନି, ତେବେ ଚେକ୍ କଲି ତାଙ୍କ ଫୋନ୍ରେ, ତାଙ୍କୁ ବି ପଚାରିଲି, ହେଲେ ସେ ବି ବହୁତ ଝଗଡ଼ା କଲେ, ମୋତେ ବାଡ଼େଇଲେ, ତା'ପରେ ପଛରେ ତା'ପରେ ତାଙ୍କ ସାଙ୍ଗରେ କଥା ହେଉଥିଲି, ତା'ପରେ ସେମିତି କହିଲେ କି ଆମେ ପଳେଇବା ବୋଲି। ଜଣକୁ ଭଲ ପାଇଲ, ତାଙ୍କୁ ବାହା ହେଲ, ପୁଣି କିଛି ଦିନ ଯାଇଛି କି ନାହିଁ, ଆଉ ଜଣକୁ ଭଲ ଲାଗିଲେ, ପୁଣି ତାଙ୍କ ସହିତ ପଳେଇଲ ଚେ ନାହିଁ, ତମକୁ ଏଗୁଡ଼ି ସବୁ ଠିକ୍ ଲାଗୁଛି? ଆଚ୍ଛା, ତମେ ଯେତେବେଳେ ଚେନ୍ନାଇ ପଳେଇଲ, ସେ ପିଲା କିଛି ଯେଉଁ ତାଙ୍କ ହଜବେଣ୍ଡ ଯିଏ ଥିଲେ, ଯାହାକୁ ବାହା ହେଇଥିଲେ, ସିଏ କିଛି କହିନାହାନ୍ତି? ସେ ତ କଲ୍ କରୁଥିଲେ, କିନ୍ତୁ ଆମେ ଉଠାଉନଥିଲୁ କଲ୍। ସେ ଜାଣିଥିଲେ କି ତମ ସାଙ୍ଗରେ ଯାଇଛନ୍ତି ବୋଲି? ହଁ। କେମିତି ଜାଣିଲେ? ମୁଁ ନିଜେ ହିଁ କହିଲି। କ'ଣ କହିଲୁ? ତାଙ୍କ ସାନ ଭଉଣୀଙ୍କ ହ୍ୱାଟ୍ସଆପ୍କୁ ମେସେଜ୍ କଲି, ତମ ଭଉଣୀ ମୋ ପାଖରେ ଅଛି, ଖୋଜିବନି। ଚେନ୍ନାଇରେ ଯାଇ କ'ଣ କଲୁ? ସେଠୁ ରାଜମିସ୍ତ୍ରୀ କାମ କରୁଥିଲି। ତେଣୁ ସେଇଠିକି ନେଇଗଲ? ଆଜ୍ଞା। ତାପରେ? ତାପରେ ତାଙ୍କ ବାବା ଆମକୁ କାନ୍ଦି କାନ୍ଦି କହିଲେ, ଆମର ଗୋଟେ ବୋଲି ଝିଅ ମୁଁ ଗେଲରେ ଗଢ଼ିଥିଲି, ଆଉ ମୁଁ ତାକୁ ବହୁତ ଭଲ ପାଉଛି, ତାକୁ ମୁଁ ଦେଖି ରହିପାରିବିନି, ତମେ ମୋ ଝିଅକୁ ନେଇକି ପଳେଇ ଆସ, ଭଲ ଠିକ୍ ଅଛି, ଆମେ ଯିବୁ ହାରି। ସେଠୁ ମୁଁ ଆସିଲୁ ହାରି, ଆମେ ଆସିକି 5-6 ମାସ ରହିଛୁ, ଆମେ ଗାଁ ଗଲୁ, ଗାଁରେ ପୁଣି 7-8 ଦିନ ରହିକି ପୁଣି ଆସିଲୁ। କେଉଁଠିକି? ଭୁବନେଶ୍ୱରକୁ। ଆଚ୍ଛା, ପୁଣି 2-3 ମାସ ରହିଲୁ, ପୁଣି ଗାଁକୁ ଯେତେବେଳେ ଗଲୁ, ସେଇଠୁ ମୁଁ କହିଲି ତମେ ଗାଁରେ ରୁହ, ମୁଁ ଆଉ ଭଡ଼ା ଦେଇକି ତ ରହିହେବନି, ମୋର ଇନକମ୍ ବେଶୀ ହେଉନି, ତମେ ଗାଁରେ ରୁହ, ଘର ଭଡ଼ା ଦେଇକି ଚଳି ହେବନି ବାହାର, ତମେ ଗାଁରେ ରହିଲେ ମୁଁ ବାହାରେ ରହିବି। ସେ କହିଲା ନାଇଁ, ତମ ଗାଁ ମୋତେ ଭଲ ଲାଗୁନି, ମୁଁ ରହିବିନି। ମୁଁ କହିଲି ତମେ 2-3 ମାସ ରୁହ, ବାହାଘରଟା ହେଲା ପରେ। ସେ କହିଲା ନାଇଁ, ବାପା ତ ମୋତେ ଜାଗା ଦେଇଛନ୍ତି, ଆଉ ଆମେ ସେଇଠି ଘର କରି ରହିବା। ମୁଁ ହଠାତ୍ କିନା ଘର କରିବାର ପଇସା ପତ୍ର ନାହିଁ, ଏବେ ଆମ ଘରେ ବି ବହୁତ ପ୍ରୋବ୍ଲେମ୍ ଚାଲିଛି ଏବେ। ମୁଁ କହିଲି ତମେ 2-3 ମାସ ରୁହ, ବାହାଘରଟା ହେଲା ପରେ ଦେଖିବା କ'ଣ ହେଉଛି। ଟୋଟାଲି ମନା କଲେ ନାଇଁ, ମୁଁ ରହିବିନି ଗାଁରେ, ମୋତେ ଭଲ ଲାଗୁନି। ସେଇଠୁ କହିଲେ ନାଇଁ, ମୁଁ କମ୍ପାନୀରେ କାମ କରିବି, ତମେ ସାଇଡ଼୍ରେ ରହିକି କାମ କରିବ ତମର, ମୁଁ ମୋ କମ୍ପାନୀରେ କାମ କରିବି। ମୁଁ କହିଲି ତମେ ଘରର ବହୁତ, ତମେ ଯାଇକି ସେଠି କାମ କରିବ, ମୁଁ ବି ଇଆଡ଼େ କାମ କରିବି, ସେ ତ ସପ୍ତାହ ଥରେ ଆସିବ ମୋ ପାଖକୁ। ମୁଁ କହିଲି ତମେ ନଗଲେ କ'ଣ ହେଉଛି? ତ ଏକା ସାଙ୍ଗରେ ଭୁବନେଶ୍ୱରରେ ରହିବା ପାଇଁ ସେ ଚାହୁଁଥିଲେ? ହଁ, ସେ କହିଲେ ମୁଁ ଭଡ଼ା ରହିବି, ଆଉ ତମେ ଘରର ବହୁ କାମ କରିପାରିବେନି, ମାନେ ବୁଝିପାରିଲିନି ମୁଁ। ମାନେ ସେ କହିଲେ ମୁଁ କମ୍ପାନୀରେ ରହିବି, ତମେ ତମ କାମ କରିବ, ସେଇଟା ତମକୁ ଠିକ୍ ଲାଗିଲାନି? ନା, ମୁଁ କହିଲି ତମେ କାହିଁ କାମ କରିବ? ନା, ସେ କହିଲା ତମେ ଯଦି ମୋତେ ରଖିବନି ଗାଁରେ, ମୋତେ ଗାଁରେ ଭଲ ଲାଗେନି, ତ ମୁଁ ସିଆଡ଼େ ଭଡ଼ା ରହିବି ତମ ବାହାଘର ହେଲା ପରେ। ତା'ପରେ ମୁଁ ଭଡ଼ା ରହୁଥିବି ବାହାଘର ହେଲା ଜାଗେ, ସେପଟ ବାହାଘର ହେଲା ପରେ ଆମ ଘର କରିବା ଆମ ଜାଗାରେ। ସେଠୁ ମୁଁ କହିଲି ନାଇଁ, ତମେ ବାହାର କାମ କରିବନି। ସେଇଠୁ ଖାଇଲାନି ପିଇଲାନି, ସେ ଗୋଟେ କଥାକୁ ଏକା ମନରେ ଚାପିକି ରଖିଲା। ମାନେ ତମେ ତମ ଦୁଇ ଜଣଙ୍କର ବାହାଘର ଯେମିତି ହବା କଥା ହେଇନାହିଁ, ବାହାଘର ହେଇନି କହିବାକୁ ଗଲେ। ମ୍ୟାଡ଼ାମ୍ କ'ଣ କହିବେ,
ଏ ତ ଭେରି କମ୍ପ୍ଲିକେଟେଡ୍ ଜିନିଷଟେ ନା ପ୍ରଥମଟା ବି ତାଙ୍କର ବାହାଘର ହେଇନଥିଲା ଯେତେଟା ମୁଁ ଶୁଣିଲି ସେ ଗୋଟେ ଅଳ୍ପ ବୟସର ଝିଅ କାହା ଉପରେ ଗୋଟେ ଯାହାକୁ କହୁଛି ଇନଫେକ୍ଚୁଏସନ୍ ହେଇଛି ମାନେ କ୍ରଶ୍ ହେଇଯାଏ ଆକର୍ଷଣ ହେଇକି ସେ ପୁଅ ସାଥିରେ ପଳେଇଥିଲା ଏଇ ବୟସରେ ବହୁତ ଝିଅମାନେ ଏମିତି ଭୁଲ କରିଦିଅନ୍ତି ଆଉ ଆମେ ସମାଜରେ କହୁଛୁ ଏଇ ଝିଅମାନେ ଅପରାଧ କରିଦେଲେ ପାପ କରିଦେଲେ ଏମିତି ଭୁଲ କରନ୍ତି ଛୋଟ ଝିଅମାନେ ଆଉ ସେ ଯାଇଥିଲା ସେଇଠି ଯାଇକି ଜଣାପଡ଼ିଲା ଯେ ତାଙ୍କର ସେମିତି କିଛି ପ୍ରେମ ନାହିଁ ପୁଅ ତାକୁ ହଇରାଣ କରୁଥିଲା ମଦ ପିଇକି ପିଟୁଥିଲା ସେଇ ସମୟ ଏଇ ବାବୁ ଯେମିତି ଫିଲ୍ମରେ ଆଉ ଗୋଟେ ହିରୋର ଏଣ୍ଟ୍ରି ହୁଏ ତାକୁ ଟିକିଏ ସହାନୁଭୂତି ଦେଖେଇଥିବେ କହିଥିବେ ଯେ ତମ ଯାହା ସାଥିରେ ରହୁଛ ସେ ପିଲାଟା ଭଲ ନୁହଁ ସେ ଅଲଗା ଝିଅ ସାଥିରେ ଏ କରୁଛି ଏଇ ଝିଅଟା ସେଇ ବିଶ୍ୱାସରେ ଏଇ ପୁଅ ସାଥିରେ ପଳେଇଗଲା ଏବେ ଗାଁରେ ବି ଚଳିପାରୁନି ବେଟା ଯଦି ତମେ ଚଳିପାରୁନଥିଲ ତମେ ଝିଅକୁ ନେଇକି ପଳେଇଥିଲ କାହିଁକି ଭଲ ରାଜମିସ୍ତ୍ରୀ କାମଟା ଖରାପ ନୁହଁ ରାଜମିସ୍ତ୍ରୀ କେବେ ବି ମାନେ ଅନାହାରରେ ରହିବେନି ତାଙ୍କ ସବୁବେଳେ କାମ ମିଳିବ ଏବଂ ଭଲ ସେମାନେ ପାଆନ୍ତି କିନ୍ତୁ ଗୋଟେ ଜୀବନଯାପନ ପାଇଁ ଗୋଟେ ସ୍ତ୍ରୀ ହେବ ପିଲା ଛୁଆ ହେବେ ନିଶ୍ଚିତ ପଇସା ଦରକାର ଆର୍ ସେ ଟିକିଏ ପାଠଶାଠ ପଢ଼ିଛନ୍ତି ସେ କହିବେ ଯେ ମୁଁ ଚାକିରି କରିବି ସେଥିରେ ଭୁଲ କ'ଣ ହେଲା କିଛି ନାହିଁ ତାଙ୍କ ଭିତରେ ଆଉ ଥରେ ମନାନ୍ତର ହେଇଛି ସେ ପାଇଁ ସେ ତାଙ୍କ ଏବେ ସେ ବାପ ଘରେ ଅଛନ୍ତି ସେ ସେଇଠି ଅଛନ୍ତି ପରିବାର ଦାୟିତ୍ୱ ନେବାର ଯେଉଁ କଥାଟି ସେଇଟା ମଧ୍ୟ ସେ ବୁଝିବା ଉଚିତ ଯେଉଁଟାକି ତାଙ୍କ ବୟସରେ ସେ ବୁଝିନାହାନ୍ତି ଯେଉଁଥିପାଇଁ ଏଇ ପ୍ରୋବ୍ଲେମ୍ଟା ହେଇଛି ତେବେ ଯେଉଁ କଥାଟି ସେ କହୁଥିଲେ ମ୍ୟାଡ଼ାମ୍ ବି କହିଲେ ଯେ ଯେତେବେଳେ ତାଙ୍କୁ ତମେ ଆଣିଲ କାହିଁକି ଭଲ ପାଇବା ଥିଲା ବୋଲି ଆଣିଛ ଆଜ୍ଞା ଏବେ ବି ଭଲ ପାଇବା ଅଛି ଆଜ୍ଞା ତାଙ୍କୁ ବାହା ପାଇଁ ଚାହୁଁଛ ଆଜ୍ଞା ହଁ କି ନାହିଁ ହଁ ପୁରା ସିଓର ତ ସିଓର ତାମାନେ ତମେ ବାହା ହବ ସ୍ତ୍ରୀଟେ ଆସିବ ଆଗକୁ ପିଲା ବି ଆସିବ ଯେଉଁ କଥାଟି ମ୍ୟାଡ଼ାମ୍ କହିଲେ ତମକୁ ସେଇ ଅନୁସାରେ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରିବା ପାଇଁ ପଡ଼ିବ ଯେ ଆଗକୁ ଖର୍ଚ୍ଚ ବଢ଼ିବ ହଁ କି ନାହିଁ ହଁ ଯଦି ସେ କହୁଛନ୍ତି ଯେ ଭୁବନେଶ୍ୱରରେ ଆମେ ରହିବା ଏବଂ ଦୁଇ ଜଣ ଯାକ କାମ କରିବା ରୋଜଗାର ବଢ଼ିବ ଆଜ୍ଞା ଏଥିରେ ଅସୁବିଧା କେଉଁଠି ଅଛି ଠିକ୍ କହୁଛନ୍ତି କିନ୍ତୁ ମୁଁ କହିଲେ ତାହା ବାହାଘର ପରେ ଯାହା ହେବ ଦେଖାଯିବ ଏବେ ତମେ କିଛି କୁହନି ତା ମୋ କହିବା କଥା ତାକୁ ବାବା ଜାଗା ଦେଇଛନ୍ତି ଆମକୁ ତ ବାହାଘର ପରେ ଆଉ କିଛି ପଇସା କେଉଁଠୁ ଆଡ଼ଜଷ୍ଟ କରିକି ସେ ଜାଗାରେ ଆମ ଘର ବଖର କରିକି ରହିବା ତମେ ତମ କାମ କରିବାକୁ ଯାହା ପସନ୍ଦ ଲାଗିବ ମୁଁ ମୋ କାମ କରିବି ଏଇଠି ମୁଁ ଟିକେ ସୁଦର୍ଶନଙ୍କ ବାପାଙ୍କୁ ପଚାରିବା ପାଇଁ ଚାହିଁ ମାଇକ୍ଟା ଟିକେ ପାଖକୁ ନେବେ ଆପଣ ମୁହଁ ପାଖକୁ ଆପଣ ଯେତେବେଳେ ଜାଣିଲେ ଯେ ପୁଅ ଏମିତି ଜଣେ ଝିଅକୁ ନେଇକି ଯାଇଛି ବୋଲି ଆପଣ ତାଙ୍କୁ ଆସିବା ପାଇଁ କହିଲେ ତାପରେ ଆପଣ ସେ ଝିଅ ଆପଣଙ୍କ ଘରେ ବି ଥିଲେ କିନ୍ତୁ ବାହାଘର ହେଇନଥିଲା ତ ଗାଁରେ ସାଇ ପଡ଼ିଶାରେ ବା ଆପଣଙ୍କୁ ନିଜକୁ ବି ଲାଗିଥିବ ଯେ ବାହାଘର ହେଇନି କେମିତି ଝିଅଟାକୁ ଘରେ ରଖିବା ଏମିତି କିଛି ଲାଗିନି ବା ତାଙ୍କ ଘର ସହିତ ତାଙ୍କ ବାପାଙ୍କ ସହିତ ଆପଣ କେବେ କଥା ହେଇଛନ୍ତି ଯେ ଝିଅଟା ତ ମୋ ପୁଅ ତ ଏମିତି କରିଛି ବା ଆପଣଙ୍କ ଝିଅ ଏମିତି କରିଛି ଆମେ କ'ଣ ଗୋଟେ ବସିକି ଆର ସମାଧାନ କରିବା ଆପଣ କେବେ କଥା ହେଇଛନ୍ତି ତାଙ୍କ ବାପାଙ୍କ ସହିତ ସେ ଯେଉଁ ପୁଅ ଘର ସେମାନେ ଡିକ୍ଲାର କଲେ ଗାଁରେ ଯେ ସେ ପୁଅ ୟାକୁ ନେଇକି ପଳେଇଛି ପଳେଇଛି ଶୁଣିଲି ଆମେ ଆଉ କ'ଣ ଯେତେବେଳେ ଖବର ପାଇଲୁ କହିଲେ ହଁ ସାର୍ କେଡ଼େବେଳେ ଗୋଟେ କଥା ଜିନିଷ ହେଲା ହଁ କ'ଣ କରିବା ହେଲେ ବାହାରେ ତ ବହୁତ ରୋଗ ବିରାଗ ହେଉଛି ତାଙ୍କ ବାପାଙ୍କ ସହିତ ଶୁଣନ୍ତୁ ଶୁଣନ୍ତୁ ସାର୍ ଆପଣ ସର୍ଟରେ କୁହନ୍ତୁ ଲମ୍ବା କଲେ ନାଇଁ ନାଇଁ ଯେତେବେଳେ ସେଇଠୁ ପୁଣି ଭୁବନେଶ୍ୱରକୁ ଆସିଲି କହିଲି ସେ ପ୍ରେସରେ ଘର ନେଇ ରହି କାମ କଲେ ବର୍ଷା ଦିନ ତ କାମ ପତ୍ର ଆଉ ଠିକ୍ ନାହିଁ କହିଲି ନାଇଁ କେଉଁଠି ଅଛନ୍ତି କ'ଣ ବୋଲିକି ମୁଁ ପୁଣି ଆସିଲି ତାଙ୍କୁ ଦେଖି ତାଙ୍କୁ ଦେଖିଲି ସେଠୁ ତାଙ୍କ ଦେଖିବା ଯେତେବେଳେ ସେଠୁ ଆମ ପୁଅ କହିଲି ଯାହା ଟିକେ ତ ଶ୍ୱଶୁର ହେଉ ଠିକ ମୋତେ ନେଇଦେ ସେଠୁ ଆମ ପୁଅ ଆଣିକି ତାଙ୍କ ଘରେ ଗୋଟେ ଛାଡ଼ିଦେଲେ ସେଠୁ ଆମେ ଦିଶମନ୍ଦି ସେଠୁ ବସିକି କଥାବାର୍ତ୍ତା ଭଲ ମନ୍ଦ ହୋଇକି ଯାହା ଯେମିତି ମାନେ ଝିଅ ପୁଅ ବି ସେ ଯାହା ଭଲ ମନ୍ଦ କଥାବାର୍ତ୍ତା ହେଲୁ କଥାବାର୍ତ୍ତା ଭିତରେ ସକାଳ ପରେ ତା'ପରେ ମୁଁ ଗାଁକୁ ପଳେଇଲି ଦେଖିଲି ଆଉ କିଛି ମାନେ ଖାଇବା ପିଇବା ଟିକେ ହଇରାଣିଆ ସବୁବେଳେ ସିଏ ଦେଲେ କିଏ ଝିଅର ବାପ ଘର ଦେଲେ ମୁଁ କହିଲି ଯାଇ ମାନେ ସିଏ ଖାଲି କ'ଣ ଦେଉଥିବେ ଆଉ ମୁଁ କାହିଁକି ମୁଁ ହେଲେ ନେଇଦେବି ଯାଇଁ ତ କାମପତ୍ର ଯାହା କହୁଛନ୍ତି କରୁଛନ୍ତି ମୁଁ ପୁଣି ଚାଉଳ ପନିପରିବା ଯାହା ଯେମିତି ଝିଅ ପାଇଁ ଲୁଗା ଖଣ୍ଡେ ପୁଅ ପାଇଁ ଲୁଙ୍ଗି ଆଉ ଶାଲ ଖଣ୍ଡେ ପ୍ୟାଣ୍ଟ ଦେଲି ଦେଇକି ସେଠୁ ପୁଣି ଦୁଇ ଦିନ ରହିଲି ସେଠୁ ତାଙ୍କ ବାପା ହାଟି ପୁଣି ଆସିଲି ତାଙ୍କ ବାପା ହାଟି ଯେଉଁ ଆସିଥିଲି ଚାଉଳ ପତ୍ର ନେଇକି ଆସିଥିଲି ତାଙ୍କ ବାପା ହାତ ଆସିଲି ପୁଣି ପୁଣି ବସିକି ଏମିତି କଥାବସା ଭଲ ମନ୍ଦ ହେଲୁ ତା'ଦିନଠୁ ମୁଁ ଗାଁକୁ ଗଲି ଗୋଟେ ଭଲ ମୁରବୀ ହିସାବରେ ଦୁଇ ପରିବାରକୁ ଯୋଡ଼ିବାର ଗୋଟେ ଭଲ ଚେଷ୍ଟା କରିଛନ୍ତି ଏବେ ଆମେ ପଚାରିବା ପ୍ରତିମାଙ୍କ ବାପାଙ୍କୁ ଯେ ଯେତେବେଳେ ଜାଣିଲେ ଏମିତି ଘଟଣା ସବୁ ଘଟିଛି ତାପରେ ଆପଣ କ'ଣ କରିବା ପାଇଁ ଚାହିଁଛନ୍ତି କ'ଣ କରିଛନ୍ତି ନା ନା ଆପଣ କାନ୍ଦନ୍ତୁ ନାହିଁ କହିପାରିବ ତାଙ୍କ ବଡ଼ ଭାଇ ଏଇଠି ମୋତେ ଲାଗୁଛି ଯେଉଁମାନେ ଆମେ ଉପସ୍ଥିତ ଅଛୁ ସେ ଝିଅ ପୁଅ ସମସ୍ତେ
ସବୁଠୁ ଅଧିକ ଯଦି କଷ୍ଟ ପାଇଛନ୍ତି, ଯଦି ସମାଜର ସବୁ ବାଞ୍ଛନାର ଶିକାର ହୋଇଛନ୍ତି, ସେ ହେଉଛନ୍ତି ପ୍ରତିଭାର ବାପା। ପିଲା ଯାହା ଭୁଲ କରିଦେଇଛି ସେଇଟାକୁ ଆପଣ କ୍ଷମା କରିବେ, ଆଉ ଆଉ ତ କିଛି ଉପାୟ ନାହିଁ, ଆଉ ଆପଣ କିଛି କରିପାରିବେନି। ଏବେ ଆମେ ସମସ୍ତେ ଚାହିଁବା କି ସେମାନେ ଯାହା ବି ଭୁଲ କରିଛନ୍ତି ସେଇଟାକୁ ସୁଧାରିବେ, ଏବଂ କେମିତି ଆଗକୁ ସେମାନଙ୍କ ବାହାଘର ହେବ, ସେମାନେ କେମିତି ଭଲରେ ରହିବେ, ସେଇ ସେଇ ଚିନ୍ତା ଆମେ କରିବା। କାହିଁକିନା ଯାହା ହେଇଛି ତାକୁ ଆମେ ଆଉ ଫେରେଇ ଆଣିପାରିବା। ସାର୍ କ'ଣ କହୁଛନ୍ତି ଆପଣ? ବର୍ତ୍ତମାନ ମୁଖ୍ୟ କଥା ହେଲା ଯେ ଝିଅ ଚାହୁଁଛି କି ବିବାହଘର ହେଇଯାଉ, ଚାହୁଁଛି କି ନାହିଁ, ଚାହୁଁଛ ତ ବାହାଘର ହେଇଯାଉ, ଠିକ୍ ଅଛି। ବାହାଘର ଆମର ବେଦିରେ ବାହାଘର ହେଲେ ବାହାଘର, ରେଜିଷ୍ଟ୍ରେସନ୍ ହେଲେ ବି ବାହାଘର, ଆଉ ଏକାଠି ରହିଲେ ବି ବାହାଘର। ବାହାଘରଟା ଯେତେ ଶୀଘ୍ର ହେଇଗଲେ ସେତେ ଶୀଘ୍ର ଭଲ ହେବ, ଦୁଇ ଜଣ ଯାକ ଏକାଠି ରହିବ, ତାପରେ ବାହାଘରଟାକୁ ରେଜିଷ୍ଟ୍ରେସନ୍ କରିଦେବ, ଆଉ ତାପରେ ତମର ସୁଖରେ ଜୀବନ କାଟିବ। ତାଙ୍କ ବଡ଼ ଭାଇକି କହୁଛନ୍ତି କହିବାକୁ, ଯଦି ବାପା ଚାହୁଁନାହାନ୍ତି କିଛି କହିବା ପାଇଁ ତାଙ୍କୁ ଡକାଯାଉ। ଏବେ ପ୍ରତିମାଙ୍କ ବଡ଼ ବାପା ଅଛନ୍ତି, ଆସିଛନ୍ତି, ଏଇ ମଞ୍ଚରେ ଅଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ତାଙ୍କୁ ଆମେ ପଚାରିବା ପାଇଁ ଚାହୁଁଛୁ, ତେବେ ଯେତେବେଳେ ଜାଣିଲେ ଯେ ଆପଣଙ୍କ ଝିଅ ବା ଝିଆରୀ ଏମିତି ଗୋଟେ କିଛି ହେଇଛି ଘଟଣା, ତାପରେ ଆପଣମାନେ କ'ଣ କଲେ, ତାକୁ କେମିତି ସମାଧାନର ବାଟ ବାହାର କଲେ, ବା ତାଙ୍କ ବାପାଙ୍କ ସହିତ କ'ଣ କଥା ହେଲେ, ସେ ବିଷୟରେ ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ। ମୁଁ ଅବଶ୍ୟ ଏଇ ବାବଦରେ ପ୍ରଥମରୁ ଜାଣିନଥିଲି, ମୋତେ ଯଦି 3-4 ଦିନ ତଳେ ତାଙ୍କର ବାପା କହିଲେ ଭାଇ କ'ଣ କରିବା, ଆଉ ଝିଅ ତ ତାଙ୍କ ଘରେ ଥିଲା, ଆଉ ଟିକେ ମନ ମଳା ଅଞ୍ଚଳ ବୋଲି ମନଟା ଦୁଃଖ ହେଲା, କାନ୍ଦିଲା। ଟାଉନରେ ଆଗରୁ ଚଳିଥିଲା, ମାଳା ଅଞ୍ଚଳ ଦୁଃଖରେ କାନ୍ଦିଲା। ସେଠୁ ତାଙ୍କ ଶ୍ୱଶୁର କହିଲେ ଝିଅ କାହିଁକି କାନ୍ଦୁଛୁ, ଆଉ ସେ ଯଦି କାନ୍ଦିବ ସେ କହିଲେ ଠିକ୍ ଅଛି, ତୋର ଯଦି ଏଠି ପ୍ରୋବ୍ଲେମ୍ ହେଉଛି ତାହେଲେ 4-8 ଦିନ ଟିକେ ବୁଲି ଆସିବୁ ଗାଁରେ, ଆଉ ଭଲ ଲାଗିବ, ମାଇଣ୍ଡ ଫ୍ରି ଲାଗିବ, ଯାଇ ନେଇ ଆସିବୁ ଯାହା କରିବି। ଖୁସି ହେଲେ ସେଠୁ ବାହାରିଲେ, ବାହାରିଲେ କହିଲେ ଯିବା, ଶୁଣି କହିଲେ ପଇସା ନେଇ 2 ଦିନ ବାହାରେ ଯିବା। ତେଣୁ ସିଏ କ'ଣ ଶାଢ଼ୀ ଫାଢ଼ି ପିନ୍ଧି ପାଇଲା ଟାଇମ୍ ଡ୍ରେସ୍ ପିନ୍ଧିକି ବାହାରିଲା ଅବଶ୍ୟ, ସେ ଯାହା ହଉ ଭଲରେ ନେଇକି ଆସିଲେ, ଛାଡ଼ି ଦେଇକି ଗଲେ, କହିଲେ ମୁଁ ଆସିକି ନେଇଯିବି, ଆଉ ନେଇଯିବି ଆଉ ଗଲେ ନାହିଁ ନା ଆଣିଲେ ନାହିଁ। ପ୍ରତିମା, ଯେତେବେଳେ ତମେ ତାଙ୍କ ସୁଦର୍ଶନଙ୍କ ଘରେ ଥିଲ, ତମକୁ ସେଠି କ'ଣ ଅସୁବିଧା ହଉଥିଲା, କାହିଁକି ତମେ ଚାହୁଁନଥିଲ ଗାଁରେ ରହିବା ପାଇଁ, ତାଙ୍କ ଘରେ ରହିବା ପାଇଁ? ସବୁ ଠିକ୍ ଥିଲା, ହେଲେ ମୋତେ ସେଠି ଭଲ ଲାଗୁନଥିଲା, ତାଙ୍କ ମାନେ ଗାଁ ବାହାରେ ଘରଟା ହେଇଯାଉଛି, ଏକୁଟିଆ ଘର, ବହୁତ ଏକା ହେଇଯାଏ, ଭଲ ଲାଗେନି। ତ ମାନେ ସବୁବେଳେ ଗୋଟେ ଜାଗାରେ ବସି ସେଠୁ ବାପା ପଚାରିଲେ, କହିଲେ କ'ଣ ଅସୁବିଧା ହେଉଛି, କହିଲେ କ'ଣ ଅସୁବିଧା ହେଉଛି କହ, ମୁଁ କରିବି ସେଇଟା। ଆଉ ସେଠୁ ପଚାରିଲେ, ସେଠୁ ମୁଁ କହିଲି ବାବା ମୋତେ ଏଠି ଭଲ ଲାଗୁନି, ମାମୁଁ ଘରକୁ ଯିବି। ତାମାନେ ଶ୍ୱଶୁର କେତେ ଭଲ, ଏଠୁ ତମେ ଜାଣିପାରୁଥିବ, ଆମେ ସମସ୍ତେ ବି ଜାଣିପାରୁଛୁ, ମାନେ ବହୁ କେମିତି ଭଲ ରହିବ ନାଇଁ କହିଲେ ବି ସେ ତାଙ୍କ ପାଖ ଚାଉଳ ପରିବା ତାଙ୍କୁ ନେଇକି କେମିତି ପୁଅ ବୋହୁ ଭଲ ରହିବେ। ଏବଂ ଏତେ ବଡ଼ କଥାଟେ ଯେ ବୋହୁକୁ ପଚାରିବା ଯେ ବୋହୁ କ'ଣ ତୋର ଅସୁବିଧା ହେଉଛି କହ ମୁଁ କରିବି, ଆଠୁ ବଡ଼ କଥା ଆଉ କିଛି ନାହିଁ। ତ ତାପରେ ବି ଯଦି ଏତେ ଭଲ ଶାଶୁ ଶ୍ୱଶୁର ଅଛନ୍ତି, ଆଚ୍ଛା ଯଦି ତମେ ବାପ ଘରକୁ ଗଲ ବୁଲିବା ପାଇଁ, ତ ଫେରିବା କଥାଟା କାହିଁକି କହିଲନି, ବା ତମେ ତାଙ୍କୁ ସୁଦର୍ଶନକୁ କହିଛ କି ମୋତେ ନେଇଯାଅ ବୋଲି? ସେ ଆଣିକି ଛାଡ଼ି ଗଲେ, ସବୁ କଲେ, ତାପରେ ମୋତେ 3-4 ଦିନ ଫୋନ୍ କଲେନି। ତାପରେ ମୁଁ ଫୋନ୍ କଲି, ଆଉ କ'ଣ ହେଇଛି, କ'ଣ ପାଇଁ ଫୋନ୍ ଫାନ୍ କରୁନାହାନ୍ତି। ତାପରେ ମୋ ଶ୍ୱଶୁର ଭଲସେ କଥା ହେଲେ, ମୋ ଶାଶୁ କହିଲେ କି ଆଉ ତୁ ତ ଗଲୁ ଆଉ ଆସିବୁ କ'ଣ ପାଇଁ, ତୁ ରହ ସିଆଡ଼େ। ମୁଁ କହିଲି ବୋଉ କ'ଣ ଆପଣ ଏମିତି କହୁଛନ୍ତି, ଆଉ ମୁଁ ତ ଆସିଲି ବୁଲିବା ପାଇଁ, ଏବେ ଫୁଣି କ'ଣ ପାଇଁ ରହିବି, ନା ତୁ ବୁଲିବା ପାଇଁ ଯାଇଛୁ, ତୁ ତ ଗଲୁ ଗଲୁ ଆଉ କ'ଣ ପାଇଁ ଆସିବ। ତା'ପରେ ମୁଁ କହିଲି ଆପଣଙ୍କ ପୁଅଙ୍କ ନମ୍ବର ଦେବି, ମୁଁ ତାଙ୍କ ସାଙ୍ଗରେ କଥା ହେବି। ସେ କହିଲେ ନାହିଁ, ମୋ ପୁଅ କେନ୍ଦ୍ରାପଡ଼ା ପଳେଇଛି, ଆଉ ସେ ତୋ ସାଙ୍ଗେ କଥା ହେବନି। ମୁଁ କହିଲି ଠିକ୍ ଅଛି, ମୋତେ କିନ୍ତୁ କହିଲେ ସେ ନାନୀଙ୍କ ଘରୁ ଯାଇଛନ୍ତି ବୋଲି। ଫୋନ୍ କ'ଣ ତାଙ୍କର ନାହିଁ? ତାଙ୍କ ଫୋନ୍ଟା ଭାଙ୍ଗି ଯାଇଛି, ବାଡ଼େଇକି ଭାଙ୍ଗିଦେଲ ଫୋନ୍, କାହିଁକି ଝଗଡ଼ା କଲେ? ତ ସେ ମୋତେ ବାଡ଼େଇଲେ, ତ ମୁଁ ଫୋନ୍ଟା ଭାଙ୍ଗିଦେଲି। ଝଗଡ଼ା କ'ଣ ପାଇଁ ହେଲା? ଘରେ ମୁଁ ରୋଷେଇ କରୁଥିଲି, ସେ ବାହାରେ ଯାଇଥିଲେ, ମୁଁ ତାଙ୍କୁ ଫୋନ୍ କରି ଡାକିଲି, ଆଉ କ'ଣ କରୁଛ, ମୁଁ ଫୋନ୍ ନେଇଥିଲି, ଆସ ଘରକୁ ଶୀଘ୍ର, ଏମିତି ମାନେ 2-3 ଥର ଫୋନ୍ କଲି। ତାପରେ ସେ ବିରକ୍ତ ହେଇକି କହିଲେ, ଏତେ ଥର କାହିଁକି ଫୋନ୍ କରୁଛୁ, ଆଉ କ'ଣ ହେଇଛି? ମୁଁ କହିଲି ତମେ କ'ଣ କରୁଥିଲେ କି ଫୋନ୍ରେ, କାହା ସାଙ୍ଗେ କଥା ହେଉଥିଲେ, ଏତିକି କହିଲି। ସେ କହିଲେ ଆଉ ସନ୍ଦେହ, ତା'ପରେ ସେ କହିଲେ ଆଉ ତୋ ଭଳିଆ ମୁଁ କି ଆଉ ସେମିତି କରିବି? ମୁଁ କହିଲି ଏମିତି କ'ଣ ପାଇଁ କହିଲ, ମୋ ଭଳିଆ କ'ଣ ପାଇଁ, ତ ଫୋନ୍ଟା ଫୋପାଡ଼ିଦେଲି। ସେଥିରେ ତମେ ରାଗିଗଲ, କ'ଣ ହେଲା ସୁଦର୍ଶନ ଝଗଡ଼ା? ସାର୍ ଝଗଡ଼ା ସାର୍ ସେମିତି କିଛି ନାହିଁ, ମୁଁ ସକାଳୁ ଲାଟ୍ରିନ୍ ଯାଇଥିଲି, ତ ଆମ ଗାଁରେ ଟାୱାର୍ ଆସେନି,
ତ ଆଗେ କୁହନ୍ତି ଯେ ମୋ ପାଇଁ ଫିଲ୍ମ ଡାଉନଲୋଡ଼ କରନ୍ତୁ, ଫିଲ୍ମ ଦେଖିବି। ମୁଁ ଦୁଇଟା ଫିଲ୍ମ ଡାଉନଲୋଡ଼ ମାରିଛି ତ ଲେଟ୍ ହେଲା। ସେ କହିଲେ କ'ଣ ଗୋଟେ ତୁମେ ଆସ ଭାରି, ବାରମ୍ବାର ଫୋନ୍ କଲେ ମୁଁ ପଳାଇଲି ବିଜେଡ଼ି ହେଇକି। ସେଠୁ କହିଲେ କାଦିଲେ କଥା ହେଉଥିଲ, କାହା ଦେଖା କରିବାକୁ ଯାଇଥିଲ। ମୁଁ କହିଲି ମୁଁ କହିଛି, ମୁଁ ତୁମ ଭଳିଆ ନୁହଁ ଯେ ମୁଁ କହିଛି, ଏଇଟା ଫୋନ୍ ତୁମ ଧରୁଛ ମୁଁ ଧରୁଛି, ତୁମେ ଦେଖିବ ନହେଲେ ମୁଁ ଦେଖିବି। ତ ସେ ଏଇଟା ନେଇକି ଝଗଡ଼ା କଲା ଆଉ ତୁମେ ମେସେଜ୍ କରୁଛ କା ଠିକ। ମୁଁ କହିଲି ତୁମେ ଜାଣିଛ ମୋତେ ଇଂଲିଶ ଲେଖି ଆସେନି, ତୋତେ ଇଂଲିଶ ଲେଖି ଆସେନି ଭଏସ୍ ରେକର୍ଡିଂ। ମୁଁ କହିଲି ଭଏସ୍ ରେକର୍ଡିଂ ତୁମେ ନକରୁନ ମୁଁ କରିନି। ସେଇଠୁ ସେମିତି କହିକି ସେ ଫୋନ୍ଟା ଭାଙ୍ଗିଦେଲା। ସେଠୁ ଫୋନ୍ଟା ଭାଙ୍ଗିଦେଲା ଯେମିତି ମୋର ଆଗରେ ପଳାଇ ଆସିଲି ଘରୁ ବାହାରକୁ। ଆସିଲେ ହେରି ଏଇଠୁ ସେ ଭିତରେ ହାତ କାଟିଦେଲା ହାତ। ସେଠୁ ଆସିକି ମୁଁ ବାଡ଼େଇଛି ମାନୁଛି, ଫୋନ୍ଟା ଭାଙ୍ଗିଲେ ଗୋଟେ ଫୋନ୍ କିଣି ହେବ, ହାତରେ କାଟିଦେଲେ ତ ମାନେ ଆଉ ଗୋଟେ ମଣିଷ ମଞ୍ଚିକି ଆସିପାରିବନି ନା। ସେମିତି କହିକି ଏଇଠୁ ମୁଁ ବାହାରକୁ ଆସିଲି, ବାପାକୁ ଆସିଲି ଏତିକି ବେଳକୁ। ସେ ବାପାକୁ ଦେଇ କବାଟ ଦେଇଦେଲା, କାଳେ ହାତ କାଟିଦେଇଛି ଦେଖିଦେବେ ବୋଲି। ମୁଁ କହିଲି କବାଟ କାହିଁକି ଦେଉଛ, ହାତ ତ କାଟିଦେଲଣି, ତା ଦେଖିଲେ କ'ଣ ସୁବିଧା ହେଇଯାଉଛି। ସେଠୁ କିଛି କହିଲେଣି, ବାପା ଆସିଲେ ତାଙ୍କ ହାତରେ କପଡ଼ା ଭିଡ଼ିଲେ। ମୁଁ କହିଲି ତା କଥା ହେଇଥିଲେ ରାତିରେ ତୁମକୁ ଛାଡ଼ିଯିବାକୁ। ମୁଁ କହିଲି ତୁମେ କାଲି ରାତିରେ ଯାଇଥାନ୍ତ, ତୁମକୁ ଏବେ ନେବି ବାଇକ୍ରେ ଛାଡ଼ିଦେଇକି ଆସି ତୁମ ଘରେ। ସେଠୁ ବାପା କହିଲେ ତୁ କାହିଁକି ଏମିତି ହେଉଛୁ, ମୁଁ ତ କହି ତାକୁ ସେ କାଲି ଯିବ ବସ୍ରେ, ତୁ କାହିଁକି ପଇସା ଖର୍ଚ୍ଚ କରୁଛୁ ବାଇକ୍ରେ। ସେଠୁ ମୁଁ ରହିଲି ସାକ୍ଷୀଠୁ, ସେଦିନ ଗଲେ ହାରି ସକାଳେ ତାକୁ ଫୋନ୍ ଧରି ପଳାଉଥିଲେ। ସେଠୁ ମୁଁ ଖୋଜିଲି ଫୋନ୍ ନାହିଁ, ତ ତା ପଛ ଫୋନ୍ଟାକୁ ନେଇକି ପଳାଉଥିଲେ। ଆଜ୍ଞା ଆଚ୍ଛା, ମୁଁ ଘରେ କେଉଁଠୁ ଅଛି ରଖ ରଖିଛ କୁହ। ସେ କହିଲା ଆମେ ବସ୍ରେ ବସିଲେ କହିବି। ମୁଁ କହିଲି ଠିକ୍ ଅଛି। ସେଠୁ ବସ୍ ଆସିଲା, ଯେମିତି ବସ୍ ଆସିଲା ସେ ଫୋନ୍ଟା ହାତରେ ଧରିଥିଲେ, କହିଲେ ନିଅ ଫୋନ୍। ମୁଁ କହିଲି ତୁମେ ଘରେ ରଖିଥିଲ ନା, ତୁମେ ଏଠିକି ଆସିବ ବୋଲି ମୁଁ ଫୋନ୍ଟା ନେଇକି ପଳାଇ ଆସିଥିଲି। ସେଠୁ ସେ ପଳାଇ ଆସିଲେ, ଦଶ ଦିନ ଯାଏ କଥା ହେଲିନି। ସେଠୁ ବାପା ବୋଉ ମୋତେ କଲ୍ କରିକି କହିଲେ ଆଉ ବୋଉ କ'ଣ କେସ୍ କରିଛି। ଆଉ ଛୋଟ ଛୋଟ କଥା ସେ ତ କହିଲା ମୁଁ କେସ୍ କରିଛନ୍ତି, ସେ କହିଲେ ଆମେ କେସ୍ କରିବୁ ତୁମ ନାଁରେ ମହିଳା କମିଶନରେ। ସେମିତି ଆମ ଘରେ ଏଇଟା କରିପାରୁନି ସେଇଟା କରିପାରୁନି, ଆମେ ତାକୁ ଖାଇବାକୁ ଦଉନୁ ପିଇବାକୁ ଦଉନୁ, କାନ୍ଦୁଛି ବାଡ଼ଉଛୁ, ତାହେଲେ ସେ କ'ଣ ପାଇଁ ଆଉ ଆସିବ। ସେ ସିଆଡ଼େ ରହୁ, ମୋ ପୁଅକୁ ଆଉ ମୁଁ ଛାଡ଼ିବିନି, ମୋ ପୁଅକୁ ରଖିବି। ଆଉ ସେ କେନ୍ଦ୍ରାପଡ଼ା ପଳେଇଛି, ମିଛ କଥା କହିଲେ। ଯେଉଁ ଶ୍ୱଶୁର ଏତେ କଥା କହିଲେ ତୁମକୁ, ଏତେ ତୁମ ହାତରେ ପଟି ବି ବାନ୍ଧିଲେ ସିଏ, ତାଙ୍କ ନାଁରେ ତୁମେ କହୁଛ ଏସବୁ କଥା, ଆମକୁ ତ ଇଏ ଲାଗୁନି, ଠିକ୍ ଲାଗୁନି। ମ୍ୟାଡ଼ାମ୍ ଆପଣ କ'ଣ ଭାବୁଛନ୍ତି? ମୁଁ ସେଇଆ କହିଲି ନା, ଏମାନଙ୍କର ବୟସ ବହୁତ କମ୍, ସେମାନେ ବାହାଘର କ'ଣ ତାର ରେସ୍ପନ୍ସିବିଲିଟି କ'ଣ ସେମାନେ ଏପର୍ଯ୍ୟନ୍ତ ବୁଝିପାରିନାହାନ୍ତି। ଏଇ ଝିଅଟା ଭାବୁଛି ଯେମିତି ସିନେମାରେ ହୁଏ, ସିରିଏଲ୍ରେ ଦେଖୁଛନ୍ତି, ଝିଅମାନେ ପୁଅମାନେ ପଳେଇବେ, ସଂସାର କରିବେ, ଖୁସିରେ ରହିବେ, ଅଲଗା ରହିବେ, ଘର କିଛି କାମ କରିବାକୁ ପଡ଼ିବନି, ଝିଅ ଥରେ ଫୋନ୍ କରିବ ସ୍ୱାମୀ ଦୌଡ଼ିକି ପଳେଇ ଆସିବ, ଏଇ ପ୍ରକାରର ତାର ଗୋଟେ ରହିଛି। ସେ ତ ତାର ବି ବୟସ ବହୁତ କମ୍, ସେ ସବୁ ସେଇ ସିନେମାରେ ସିରିଏଲ୍ରେ ସେ ଦେଖିଛି, ସେ ଭାବୁଛି ସେଆ ହେବ। ମୁଁ ଗୋଟେ କଲ୍ କରିବି, ସେ ତ ଭଲ ପାଉଥିଲା ମୋତେ ନେଇକି ତାମିଲନାଡ଼ୁ ପଳେଇଥିଲା, ଗୋଟେ କଲ୍ରେ ପଳେଇ ଆସିବ, ଏବେ ଆସୁନି, ତାକୁ ରାଗ ହେଲା। ଆର୍ ପୁଅର ବି, ପୁଅ ତୁମେ ଏବେ ଜୀବନ ସାରା ଗୋଟେ ସ୍ତ୍ରୀ ସାଥିରେ ରହିବ, ତାର ଯଦି ପଛ କଥା ନେଇକି ସବୁବେଳେ ମୁଁ ତୁମ ପରି ନୁହଁ ଏମିତି ତାକୁ କେତେ ବାଧିବ, ସେ ତୁମର ସ୍ତ୍ରୀ। ଯାହା ହେଲେ ବି ଗୋଟେ ଝଗଡ଼ା ହେଲେ ସ୍ତ୍ରୀ କାମ କରୁନି କହିବ, ରୋଷି ଯାଇଛି କହିବ, କିନ୍ତୁ ସବୁବେଳେ ତାର ପଛରେ ସେ ଯେଉଁଟା ଭୁଲ କରିଛି ସେ ତ ମାନି ନେଉଛି, ଭୁଲ କରୁଛି, ସମସ୍ତେ ଜାଣିଛନ୍ତି। ଆର୍ ତାକୁ ଧରିକି ଯଦି ତାକୁ ସବୁବେଳେ ଆକ୍ଷେପ କରିବ, ଟଣ୍ଟିଂ କରିବ, ସେ ସ୍ତ୍ରୀ ବି ସହିପାରିବନି। ମୁଁ ସେ ପଛ କଥା ମୁଁ କହିନି ତାଙ୍କୁ, ନା ଯେଉଁଟା କ୍ୟାରେକ୍ଟର ଉପରେ କହିଲେ ନା, ଯେ ମୋ ତମ ପରି ନୁହଁ, ସେଟା ସେମିତି କରିଛନ୍ତି। କାହିଁକି ନା ଆମେ ଆସିଲା ପୂର୍ବରୁ ବି ସେ ଟୋକାଠିକି ଇନଷ୍ଟାଗ୍ରାମ ତାକୁ କଲ୍ କରିଥିଲେ। ନିଜ ଭିତରେ ଯଦି ଭଲରେ ଚଳିବେ ତାହେଲେ ଏସବୁ କଥା ଭୁଲିବାକୁ ପଡ଼ିବ। କେ କାହିଁକି କଲ୍ କରିଲା, କାହିଁକି କଲ୍ କରିଥିଲ ସେ ପୁଅକୁ ଆଉ ଥରେ? ମୁଁ ସେଠି ଜବ୍ କରିବି ବୋଲି ମୋ ସାର୍ଟିଫିକେଟ୍ ରହିଯାଇଛି। ଆଚ୍ଛା, ସାର୍ଟିଫିକେଟ୍ ପାଇଁ, ଯେହେତୁ ସେ ଝିଅ ପାଠ ପଢ଼ିଛି, ପ୍ଲସ୍ ଟୁ ପଢ଼ିଛି, ତା ସାର୍ଟିଫିକେଟ୍ ଅଛି, ସେ ସାର୍ଟିଫିକେଟ୍ ତମେ ଯେଉଁ ତାଙ୍କୁ ନ କହିକି ପଳେଇ ଆସିଲ, ତମେ ଭାବିଲ ଫୋନ୍ କରିଦେଲ ସାର୍ଟିଫିକେଟ୍ଟା ସେ ଆସି ଘରେ ଦେଇଦେବ, ସେମିତି ତ ଭାବିଲ। ସେ ଗୋଟେ ତା ସାର୍ଟିଫିକେଟ୍ ପାଇଁ ଫୋନ୍ କରିଛି, ସେଟା ବୁଝିଥାନ୍ତୁ। ମୁଁ ଆଗରୁ କହିଛି ସେମିତି କିଛି କାମ କଲେ ମୋତେ କହିବ ତୁମେ, ମୁଁ ମନା କରୁନି। ମୁଁ ଏବେ ବି କହୁଛି ତମେ ଫୋନ୍ କରିକି କଥା ହବ, କିନ୍ତୁ ସେ ମୋ ମାନେ ମୋ ଆଗରେ କାହିଁକି କଥା ହେଲାନି, ଯେ ମୁଁ ମନା କରୁନି ତ। ସେ କାହିଁକି କଥା ହବ, ମୁଁ ନିଜେ ଦିନେ କହିଥିଲି, ମୁଁ କହିଥିଲି ନିଜେ ନିଜେ କାହିଁକି ହିରୋ ସଜିବାକୁ ଚାହୁଁଛ ଯେ ମୋର ସାମ୍ନାରେ ସେ ପୁଅ ସାଙ୍ଗରେ କଥା ହୁଅ, କଥା କାହିଁକି ହବ, ଏଇ କଥାଟା କାହିଁକି କହିଲନି? କାହିଁକି ନା ସେ ସବୁବେଳେ କହୁଛି ମୋ ସାର୍ଟିଫିକେଟ୍ ଦରକାର, ମୁଁ ଜବ୍ କରିବି। ହଁ ନିଶ୍ଚିତ, ସେ ସାର୍ଟିଫିକେଟ୍ ଯଦି ନ ଦେଉଛି ତାର ନାଁରେ କମ୍ପ୍ଲେନ୍ ହବ। ଗୋଟେ ପିଲାର ସାର୍ଟିଫିକେଟ୍ ତାର ଗଭର୍ଣ୍ଣମେଣ୍ଟର ଯେତେ ସବୁ ଡକ୍ୟୁମେଣ୍ଟସ୍ କି ରଖିପାରିବେନି, ସେ ଦେବାକୁ ବାଧ୍ୟ। ଆର୍ ଯଦି ନ ଦେବ ତମେ ଆଉ ଗୋଟେ ଆପ୍ଲାଏ କରିବ,
ଆମର ସରକାରୀ ଗୋଟେ ସୁବିଧା ଅଛି, ଗୋଟେ ଝିଅର ଯଦି ସାର୍ଟିଫିକେଟ୍ ସବୁ ହଜିଯାଇଛି ନା ସାର୍, ସେମାନେ ଆଉ ଥରେ ଆପ୍ଲାଏ କରିପାରିବେ, ରିଆପ୍ଲାଏ କରିକି ଆଉ ଗୋଟେ ଡୁପ୍ଲିକେଟ୍ କପି କହିଥିଲେ କମ୍ପ୍ଲେନ୍ କର ତାଙ୍କ ନାଁରେ, କିନ୍ତୁ ତାଙ୍କ ବାପା କହୁଥିଲେ କରିବାକୁ ବିଲକୁଲ ଏଇଟା ହେଇପାରିଥାନ୍ତା, ସିଏ ଏଇ କାମଟା ସିଏ କରିଥାନ୍ତେ କି ତାଙ୍କ ବାପା କରିଥାନ୍ତେ, ହେଇପାରିବ? ସିଏ ଯେଉଁ କହୁଛନ୍ତି ସାର୍ଟିଫିକେଟ୍ ତାଙ୍କର ଦରକାର ଥିଲା ତାଙ୍କୁ କହିବା ପାଇଁ, ତାଙ୍କୁ ଯଦି ତମେ ସୁଦର୍ଶନକୁ କହିଥାନ୍ତ ଯେ ମୋର ସେଠି ସାର୍ଟିଫିକେଟ୍ ରହିଯାଇଛି, ତମେ କେମିତି କ'ଣ କରିକି ସେଠୁ ଆଣ, ନହେଲେ ତମ ବାପାଙ୍କୁ କହିଥାନ୍ତ, ବା କେମିତି ସିଏ ତାଙ୍କର ଦାୟିତ୍ୱ ସିଏ ତାଙ୍କର ଆଣିଥାନ୍ତେ, ଯଦି ସିଏ କହିଥାନ୍ତେ ନାହିଁ ତମେ ତମ ଇଏ କରିଛ କର, ତାହେଲେ ତମେ କରିଥାନ୍ତ। ତମେ ଟିକେ ଅଧିକା ରାଗିକି ମାନେ ଛୋଟ ଛୋଟ କଥା ଟିକେ ରାଗିଯାଅ, ଆଉ ସେଇଟା ଦେଖ ଛୋଟ କଥାରେ ରାଗି କଲେ କେତେ ବଡ଼ ସମସ୍ୟା ତିଆରି ହେଉଛି, ଗୋଟେ ଗୋଟେ ଘର ଭାଙ୍ଗି ଯାଉଛି, ହଁ କି ନାହିଁ? ମୁଁ ରାଗିନଥିଲି, ମୋ ବାପା କହିଲେ କି ଭଲରେ ଯାଇକି ମାନେ ରହିବେ, ଆଉ ଶାଶୁ ବି କହିଲେ କହିଲେ ଯାଇକି ବାହାଘର ଯେଉଁ ତାରିଖ ଠିକ୍ କଲେ ଦୁଇ ମାସ ରହିକି ପଳେଇ ଆସିବୁ, ଯେଉଁଦିନ ବାହାଘର କରିବି ସେଇଦିନ ଯାଇକି ଆସିବ। ତାପରେ ଏମିତି ଛାଡ଼ିଲା ପରେ ଏମିତି କହିବା କ'ଣ କାରଣ, ମାନେ ସେ ଗଲାକୁ ଆସନି। ମୁଁ ଟିକେ ସୁଦର୍ଶନଙ୍କ ମାଆଙ୍କୁ ପଚାରିବା ପାଇଁ ଚାହିଁବି, ଟିକେ ମାଇକ୍ ଧରିବେ ଆପଣ। ଆପଣ ଘରେ ଯେତେବେଳେ ଥିଲେ ପ୍ରତିମା କେମିତିଆ ଥିଲେ? ସିଏ ବହୁ ଭଲ, ପୁଅ ବୋହୂକୁ ଧରିକି ଆସିଲା, ହେଲେ ଆମେ ମୁଣ୍ଡରେ ମୁଣ୍ଡେକି ବୋହୂକୁ ରଖିଲୁ। ବୋହୂ ଯେଉଁ ଆମ କଥା, ଆମେ ମୋର ଘରେ ଠାକୁର ଭଳିଆ ଆମେ ବୋହୂକୁ ରଖିଲୁ। ବୋହୂ ମନ ଇଚ୍ଛାରେ ପଳେଇବ, କ'ଣ କହିବ ନା ମୁଁ ଯାଉଛି ଛକା ଆଡ଼େ ଯିବି ହାରି ବୋଲି। ହେଲେ ମୁଁ ଚାପେଇକି ରଖିବି, ଝିଅ ତୁ ମୋର ଗୋଟିଏ ବୋଲି ବୋହୂ, ସାଇରେ ମାମୁଁ ଶ୍ୱଶୁର, କେହି ହେଲେ ତୋର ଦିଅର ଫିଅର ନାହିଁ, ସମସ୍ତେ ମାମୁଁ ଶ୍ୱଶୁର, ସାଇ ଆଡ଼େ ଏକପଟିଆ ଯିବୁ କ'ଣ? ବିଲଆଡ଼େ ଥରେ ବାହାରିଲୁ, ହଁ ବୋଉ ମୁଁ ବିଲଆଡ଼େ ଯିବି ହାରି ବୋଲି ଦରକାର ନାହିଁ ବିଲଆଡ଼େ ଯିବାକୁ, ତୁ ପରା ମୋର ଗୋଟିଏ ବୋହୂ, ମୋର ଗୋଟିଏ ବୋଲି ତୁ ତା ଈଶାଣର ମହାପୁରୁ ତୁ ମୋର ଲକ୍ଷ୍ମୀ ପ୍ରତିମା ଭଳିଆ ତୁ ଯା ନା, ନା ହଁ ମୁଁ ଯିବି, ମନ କରିବି ପଛରେ ପଳେଇଲା ବାଦ ବାଦ ପଳେଇଲା ପଛରେ। ନା ନା ବିଲକୁ ଯିବି ମାନେ ବୁଝିପାରିଲେ ବୋଲେ ଆମେ ତାସି ନୁକ, ଆମେ ତାସି ନୁକ, ହଁ ସେ ଯଦି ଯିବା ପାଇଁ ଚାହିଁଲେ କ'ଣ ଅସୁବିଧା ଅଛି ମୁଁ ବୁଝିପାରୁ, ଯିବା ଗଲା ହେଲେ ଆମର ଦୂର ବାଟ, ତୁ ଦାଣ୍ଡେ ଦାଣ୍ଡେ ଯା ନା, ସମସ୍ତେ ତତେ ଦେଖିବେ ତୁ ମୋର ଗୋଟିଏ ବୋଲି ବୋହୂ, ତୁ ଯା ନା। ଗୋଟିଏ ବୋଲି ବୋହୂ ବୋଲି କୁଆଡ଼େ ଘରୁ ବାହାରିବେନି, ଏଟା ଠିକ କଥା ନୁହେଁ ନା, ବାହାରିବ ଯେ ବାହାରିଲା ବେଳେ ବାହାରିବ, ଆପଣ ବ୍ୟବହାର ଯେତେବେଳେ ଆପଣ ଦେଖିଛନ୍ତି ତ ଆମର ସ୍କୁଲ, ହେ ସ୍କୁଲକୁ ପଳେଇବ ବୋଲିବ ମୁଁ ଏଇ ବାଟେ ପଳେଇବି ମୋ ବାହାରକୁ, ତୁ କ'ଣ ଆମର ଜାଗା ବାଡ଼ି ଦେଖିନ, ମୋର ମାଟି ଘର ବୋଲି କ'ଣ ଦେଖିନ, ଏବେ ତୁ ଆଇକିରି ମୁଁ ମୋତେ ଭଲ ଲାଗୁନାହିଁ ବୋଲି କହୁଛୁ, ତତେ ତ ଯାହା କହିବ କହିବେ, ସାଇନୁକ ମୋତେ କ'ଣ କହିବେ। ବୋହୂକୁ ଆପଣ ବହୁତ ଭଲରେ ଘରେ ରଖିଥିଲେ ଏତିକି ତ ଆମେ ବୁଝିପାରୁଛୁ, ସିଏ ଯେହେତୁ ତାଙ୍କର ବୟସ କମ୍ ଏବଂ ରାଗି ଲୋକଟିଏ, ତାଙ୍କର ତାଙ୍କର ଇଚ୍ଛା ଆଉ ଟିକେ ଅଧିକା ଟିକେ ଚଳିପାରିନି, ଆମର ତ ମାଳ ରାଇଜ, ଆମେ ଦେଖ ପଣସ ସିଝା ଖାଇବୁ, ମାଣ୍ଡିଆ ଯାଉ ଖାଇବୁ, ଗହମ କ୍ଷୀରି ଖାଇବୁ, ଶାଗ ଖାଇବୁ, ଆମର ହେ ଆଡ଼ର ଯଦି ହେଇଗୁଡ଼ାକ ବହୁ ଖାଇବ ନାହିଁ ବୋଲେ ଆମେ କ'ଣ କରିବୁ କହିଲ? ନା ନା ସେ ସେଇଟା ଆପଣଙ୍କର ଦୋଷ ନାହିଁ, ସେ ସେ ପରିବେଶରେ ଚଳିପାରୁନି, ଯଦି ଚଳିପାରିବ ଥିଲା ଯେ ଏମିତି ମାନେ ସୁଦର୍ଶନକୁ ବାହା ହେବା ପରେ ଏମିତି ତାକୁ ରହିବାକୁ ପଡ଼ିବ, ସେ ଗୋଟେ ଆଶା କରିଥିଲା ଯେମିତି ତାମିଲନାଡୁ ନେଇକି ପଳେଇଥିଲା କେଉଁ ଗୋଟେ ସହରରେ ଟାଉନରେ ସେ ରହିଥାନ୍ତା, ସେଇଟା ତାର ଗୋଟେ ଆଶା କହିଲେ ସାର୍ ମୋର ପୁରା ଗୋଟିଏ ବୋଲି ପୁଅ ମୁଁ ଆଉ ଛାଡ଼ିପାରିବି ନା କେବେ ଛାଡ଼ିବି, ପୁରା ଠିକ୍ କହୁଛନ୍ତି ଛାଡ଼ିବି କୁହ, ମୋର ଆଉ ଯୋଡ଼େ ଗୋଟେ ଥାନ୍ତା, ଗୋଟେ ପୁଅ ବାହାରେ ରହୁ ଆଉ ଯୋଡ଼େ ତିନିଟା ମୋ ପାଖରେ ରହିବେ। ନାଇଁ ନାଇଁ ଆପଣ ଆପଣ ଠିକ୍ କହୁଛନ୍ତି, ଆପଣଙ୍କର କିଛି ଅସୁବିଧା ନାହିଁ ସାର୍, ଆପଣ ଆପଣ କ'ଣ ଭାବୁଛନ୍ତି? ବୋହୂକୁ ଆମ ଘରେ ଭଲ ଲାଗିଲା ନାହିଁ, ବୋହୂ ହେଲା ବାପା ଘରକୁ, ଆଜିକାଲି ମଫସଲରେ ଟାଉନରୁ ଝିଅମାନେ ଯାଇକି ବହୁତ ଭଲରେ ଚଳୁଛନ୍ତି ଆଉ ତାପରେ ସେମାନେ ଆଡ଼ଜଷ୍ଟ କରୁଛନ୍ତି, ଆପଣ ଟିକେ ଭଲ ଭାବରେ ତାକୁ ଆଡ଼ଜଷ୍ଟ କରିକି ରଖିଲେ ସେ ଭଲରେ ରହିବ। ସାର୍ ଯାଇଛନ୍ତି ଆମ ଗାଁ ଆମ ଘର ଠିକି, ଆମେ ଚାରି ଘର ଅଛୁ, ହେଲେ ଯିଏ ଯାଉନ୍ଦାଳ କରି ଯାଉଛନ୍ତି, ଯିଏ ଯାଉନ୍ଦାଳ କରିଗଲେ ଆମେ ଆଉ ଗୋଟେ ସାତୀ ଘର ଗାଁ ଗୋଟେ ପିଲା ଡାକି ଆଜ୍ଞା ବସେଇବୁ ଘରେ, ଆପଣ ତାକୁ ନିଅନ୍ତୁ ନା ନାହିଁ ବାହାଘର କରନ୍ତୁ କିଛି ଆସେନି, ଶୁଣ ଆମେ ବାହାଘର ବୋହୁ ହେଇକି ରହୁ ଯେମିତି ତାକୁ ଆମ ସାଉଦ ଭଲରେ ଚଳେଇବେ, ଆମିଠୁ ନକି ଯାଇ ଆମ ରାଜ୍ୟ ସବୁବେଳେ ଟିକେ ଟାଉନ ଢାଞ୍ଚାରେ ବି ଚଳେଇବେ, କୋଠ କରିବୁ ସେ ମ୍ୟାଡାମ ତ ଆପଣଙ୍କର ପରିଚୟ, ଶୁଣ ତାଙ୍କର ପରାମର୍ଶ ନେବେ, ସେ ଭଲ ଲୋକ ତାଙ୍କ ପରାମର୍ଶ ନେଲେ ନେଇକି ଆପଣ ଭଲରେ ଚଳେଇବେ। ଦେଖନ୍ତୁ ସାର୍ ଯୋଉଟା କହିଲେ ଟିକେ ଟାଉନ ଢାଞ୍ଚା ବି ଅଛି, ସେ ଆପଣ କୋଠ ଆମେ ଟାଉନରେ ତିଆରି କରୁ ସେଠି ନା, ଆପଣଙ୍କ ପୁଅ ଯେମିତି ଏଠି ଆସିକି ବସିଲା, ସୁଦର୍ଶନ କେତେ ହ୍ୟାଣ୍ଡସମ୍ ପିଲାଟା, ଯାହା ହେୟାର ଷ୍ଟାଇଲ କରିଛି, ଯେମିତି ଷ୍ଟାଇଲ କରିଛି, ତାକୁ ଦେଖିକି କିଏ କହିବ ସେ ମଫସଲ ପିଲା? ଆର ଯେକୌଣସି ଝିଅ ମାନେ ଯେତେବେଳେ ଦେଖିବେ ଏମିତି ହ୍ୟାଣ୍ଡସମ୍ ପିଲା ମାନେ ଏତେ ଷ୍ଟାଇଲ ଅଛି, ସେ
ସେ ଆଶା ବି କରିବନି ଯେ ତାଙ୍କ ଘରର ଚଳଣି ଏମିତି। আর এইটা গোটে মানে এইটা মু ভাবুছি এটা গোটে মডেল কেস সুকান্ত বাবু যো ঝিও মানে যুব পিড়ি ফেসবুক রে ইনস্টাগ্রাম রে পুও ঝি মানকর ফটো দেখুচন্তি সে মানে বহুত মডার্ন আ ও সে তাঙ্কর প্রেমরে পড়ি কি যাউচন্তি কিন্তু যেতে বড় ধরাতলে যথার্থরে দেখুচন্তি তার রিয়ালিটি কিছু অলগা রিয়ালিটি অলগা সে পাই এই প্রকার প্রতিভা বড়ি সে মানে কষ্ট পাউচন্তি তো এইটি এই পিলা মানটো ভুল হেইচি কেমিতি অ্যাডজাস্ট করিবে অ্যাডজাস্ট সারে আমি নিজে করি প্রশ্রয় দেবানি যে বাহাগর পূর্বরু যাইকি পুয় ঝিও একাটি রহিবা এ কথা কো আমি কেবেবি কোনসি পরিস্থিতিরে বি আমি অ্যাপ্রুভ করুনাও বা আ প্রতি আমার কোনসি সমর্থন মধ্য নাহি যে ঝিও যাইকি বিনা বাহাগরের পুয় ঘরে যাইকি রহিবা বা তাঙ্কু শাশু শ্বশুর মানিবা বা বাপা মা তাকু বহু বলি মানিবা এ কথাটাকু আমি প্রশ্রয় দৌনু বা আমি তাকু প্রমোট মধ্য করুনু যদি এভলিয়া ঘটনা হেই সারছি তাহলে তার কোন সমাধান করি হব সেইটা আমি কথা হবা সমাধান কোন করিবা আমি তা হচ্ছে বহু এত সমস্ত আপন মানে বসছন্তি আমু তো ডকছন্তি আমি তো বহু কোন সমাধান করু কথাটে হউছি দতেবেলে দুই জন যো দুই জন মুখ্য লোক কে সুদর্শন এবং প্রতিমা আগ সেই দুই জন মানসিক স্তরে নিজ মনকু বুঝেই যে আমি স্বামী স্ত্রী হওয়া পাই প্রস্তুত অছু আমি স্বামী স্ত্রী হলে যো দায়িত্ব অছি সমাজ রে গোটে স্বামী স্ত্রী হবার গোটে মর্যাদা অছি গোটে দায়িত্ব অছি সে দায়িত্ব মর্যাদা সবু আমি পালিবা সেতবেলে যাইকি সব জিনিস সমাধান হয়ে পড়ে বুঝি হচ্ছে ছোট ছোট কথার রাগিকি পড়ে যা বা ইয়ে ছোট ছোট কথার তাঙ্কু যে কথাটি কহিল পুরোনা কথাকু সুচাইবা সুদর্শন এইটা ঠিক কথা নুহে এবং সিয়ে মধ্যে বুঝিবা দরকার যে মু যদি সত্যরে ভাল পাউছি তাঙ্কু তাহলে মতে কিছু কথা অ্যাডজাস্ট করিবা পাই পড়িবো কিছু নয় বহুত অ্যাডজাস্ট করিবাকু পড়িবো যদি অ্যারেঞ্জ ম্যারেজ রে বি পিলা মানে বা হউছন্তি বহু মানে যাইকি তাঙ্কো শাশু ঘরে বহুত অ্যাডজাস্ট করুছন্তি নুয়া পরিবেশ নুয়া তাঙ্কো চলনি সবু করিবাকু পড়িবো পানি আনি বহুকু পঠেই নাই বালটি ধরিকি পানি আনি যা না বলি এইথর বহু গলে বাধ্য পানি আনিয়াকু বাধ্য সবু পাইটি করিবার এবে সারে ফ্যান তলে খরা দিন ফ্যান তলে সার রহিবে আমি তিন মাস খরার খটিবু খরার খটিবু কোণ কেন্দু পত্র তোলিবু আইলা বেলকু বহু যদি মোবাইল ধরি টিপেটাপ করথব মনটা কেমন লাগিব খরা খাউটিয়ার হ্যাঁ যদি মোবাইল ধরি টিপেটাপ বহু চলাই থব আজ মো শ্বশুর আইলা কি মো দুয়ার দেয়ার সুরকি নিশ্চিত বহুর দোষ অছি পুয়র বি দোষ অছি পুয় এমিতি ঝিও কু ধরি কি আনিলা আপন সেইটি পুয় কু বুঝাই থান্তে হেলে পুয় থেলা মো বহু পাখরে না বহু থেলা মো তা স্বামী পাখরে না সে মো কহিলি না এটি পুয় ঝিও উভয়ঙ্কর দোষ মো এয়া কহুছি যো মানে ঘরটো পলাই যাঁন্তি নিজ ইচ্ছারে বাপা মার কথা শুনু নাহান্তি পরে যে সমস্তে কেতে কষ্ট পাউছন্তি সেটা টিকে শিখিবার আছে এরা কামে সমাধান করিলু হউ মোর ছোট পুয় নলে ছোট বহু জাইলে নাই মতে লাগু যে সুদর্শন আ প্রতিমা নিজ নিজ ভুল কু বুঝি পারিছন্তি বুঝি পারিথিবে নিশ্চয় এবং সে ভুল কোন শিখিছন্তি এবং কোন আগকু করিবে সে বিষয়ে আমি কথা হবা এবং কেমিতি কোন কলে সেমানে ভালো রহিবে এবং তাঙ্কর গোটে ভালো রে বাহাগর হব এবং তারপরে সেমানে গোটে ভালো রে চলিবে এই সবু কথা সুচাই দেউছি যোটা ম্যাডাম বারম্বার কহুছন্তি যে কম বয়সর পিলা মানে কিছু আগপছ ন বিচারি যো ভুল করি বসছন্তি এই সোশ্যাল মিডিয়া পাই হউ টেলিফোন মানে মোবাইল ফোন অপব্যবহার পাই হউ নিজর বাপা মা নিজ পরিবারর কথা ন বুঝি ন ভাবি নিজ পাই গোটে স্বপ্ন খোঁজিবা এবং ভুল ভাল কথাটে বাটরে যিবা তার পরিণত হইছু হেয়া স্যার আপন কোন কর তাঙ্কর ঘরর যো চলনিটা মু যেতিকি জানিলি তাঙ্কর পত্র তোলিয়া কেন্দু পত্র তোলিয়া কো জানতি ফেরন্তি আসিলা আলকো ইয়ে মোবাইল দেখন্তি তেনু সি আস্তে আস্তে অ্যাডজাস্ট করিব না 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 হেই নাই সেটা আস্তে আস্তে তুমি তাকো অ্যাডজাস্ট করিব পর ঘরর ঝিওটে আও সে তব ঘরর চলনি সহিত আকোয়েন্টেড নুহে অবিবাহিত ঝিওকু বিবাহর নকরি তুম ঘরে বহু হিসাবরে রখি তুমি তাঠু বহুর সম্মান বহুর বহুর যে ইয়েটা যদি ডিমান্ড করিব হইপার আগে তুমি আগে দুই জন যাক রাজি অছন্তি আগে বাহাঘর কর বাহাঘর করিকি নেইকি তুম ঘরে রখিলে তুমি হব তাঙ্ক শ্বশুর সি হব শাশু
ଆଉ ବିନା ବାହାଘର ନେଇକି ଗୋଟେ ପର ଝିଅକୁ ଗୋଟେ ଟାଉନ୍ ଚଳିବା ଝିଅକୁ ତୁମେ ଯଦି ରଖିବ ଆଉ ବହୁତ ପ୍ରୋବ୍ଲେମ୍ ଆସିଯିବ ନବନି ତମ ନଉଥିଲ କ'ଣ ପାଇଁ ଯେଉଁ ନେଇକି ଯେତିକି ରଖିଛ ସିଏ ଯେତିକି ଅସୁବିଧା ବର୍ତ୍ତମାନ ସିଏ ଯଦି ଚାହିଁବ ତୁମକୁ ବହୁତ ଅସୁବିଧାରେ ପକେଇବ ତୁମେ ରଖିଲ କେମିତି ଗୋଟେ ଦିନ ରଖିବା କଥା କି ତୁମେ ତୁମ ପୁଅକୁ ପଚାରିବା କଥା ଏ ଝିଅକୁ ଯେଉଁ ଆଣିଛୁ ବାହା ହେଇକି ଆଣିଛୁ ଫୁଲମାଳ ଦେଲନି ମନ୍ଦିରରେ ନେଇ ବାହାଘର କରିଦେଲନି ବେଦିରେ ନ କଲେ ନାହିଁ ରେଜିଷ୍ଟ୍ରେସନ କରିଦେଲନି ସେସବୁ କିଛି ନ କରିକି ତୁମେ ତା'ର ବୋହୂର ମାନେ ଚର୍ଚ୍ଚା ପାଇବ ଗୋଡ଼ ମୋଡ଼ିବ ସବୁ କରିବ ଏସବୁ କାମ କରିବା ପାଇଁ ତୁମେ କାହିଁକି ଇଚ୍ଛା କଲ ଆଗ ଏ ଦୁଇ ଜଣଙ୍କର ତ ମନ ମିଶିବା ଦରକାର ତାପରେ ବାହାଘର କଥା ଆମେ କଥା ହେବା ବର୍ତ୍ତମାନ ସୁଦ୍ଧା ଏ ଦୁଇ ଜଣଙ୍କର ଯେଉଁ ହଁ ଏ ଦୁଇ ଜଣଙ୍କର ଭିତରେ ଯେଉଁ କଳିକଜିଆ ହେଉଛି ବା ଏଇ ଦୁଇ ଜଣଙ୍କ ମନ ବର୍ତ୍ତମାନ ସୁଦ୍ଧା ମିଶିନି ତ ସେଇଟା ଆଗ ମିଶିବା ଦରକାର କ'ଣ କହୁଛ ପ୍ରତିମା କ'ଣ ଚାହୁଁଛ ତମେ ଆଗ କୁହ ଭଲ ଭାବେ କୁହ ଖୋଲିକି କୁହ କ'ଣ ଚାହୁଁଛ ତମେ ମୁଁ ଚାହୁଁଛି କି ମାନେ ମୋ ଶାଶୁଘରକୁ ବି ଯିବି ହେଲେ ମୁଁ ଜବ୍ ଏଠି ରହିକି ଭୁବନେଶ୍ୱର କାମ କରିବି ସେ ତାଙ୍କ ସାଇଟ୍ ଉପରେ କାମ କରିବେ ମୁଁ ଏଠି ରହିବି ଯେତେବେଳେ ଅସୁବିଧା ଅସୁବିଧା ଏମିତି ବିଲ ଫିଲ କାମ କରୁଛନ୍ତି ସେତେବେଳେ ଯାଇକି 10-15 ଦିନ ମାସେ ରହିକି ଆସିବି ମୋ ବୋହୁ ମୋ ଘରେ ରହିବ ମୋ ପୁଅ ଯାଉ ଯୁଆଡ଼େ କାହିଁକି ଭୁବନେଶ୍ୱରରେ ସେ କାମ କରୁ ଯେଉଁଠି ଆପଣ କ'ଣ ଚାହୁଁଛନ୍ତି ପୁଅ ବୋହୁ ଖୁସିରେ ରହିବା ଚାହୁଁଛନ୍ତି ନା ବୋହୁକୁ ମୁଁ ଶାସନ କରିକି ରଖିବି ସେ ଯାହା ବି ହଉ ମୋବାଇଲ ରଖିବି ଆଉ ଶାସନ କଥା ନୁହଁ ତାହେଲେ ପୁଅ ବୋହୁ ଖୁସିରେ ରହିବା ଚାହୁଁଛନ୍ତି ତାହେଲେ ପୁଅ ବୋହୁ ଯଦି ଭୁବନେଶ୍ୱର ରହିଲେ ଖୁସିରେ ରହିବେ ଆପଣଙ୍କର ଅସୁବିଧା କ'ଣ କିଛି ଅସୁବିଧା ନାହିଁ ତାହେଲେ କାହିଁ କହୁଛନ୍ତି ଯେ ମୁଁ ଗାଁରେ ରଖିବି ପୁଅକୁ ମୁଁ ଛାଡ଼ିବିନି ଛାଡ଼ିବିନି ମାନେ କ'ଣ ଏବେ ବାହାରି ପାଇଁ ବାହାରକୁ ଯିବ ନାହିଁ ମୋ ବୋହୁ ଯାଉ ମୋ ଘରକୁ ମୋ ବୋହୁ ଯିବ ଏବେକା କଥା ମୁଁ କହୁନି ମୁଁ ବାହାର ଆମେ କହୁଛୁ କ'ଣ ଶୁଣନ୍ତୁ ଆମେ କହୁଛୁ ପୁଅ ଯଦି ଭୁବନେଶ୍ୱରରେ କାମ କରୁଛନ୍ତି ପୁଅ କରୁଛି ନା ଭୁବନେଶ୍ୱରରେ କାମ ସୁଦର୍ଶନ ଭୁବନେଶ୍ୱରରେ କାମ କରୁଛ ତମେ ରହୁଛ ଏଇଠି ନା ରୋଜଗାର କୋଉଠି ବେଶୀ ହଉଛି ଭୁବନେଶ୍ୱର ହଉଛି ମା ଆପଣଙ୍କୁ କହୁଛି ମୁଁ ଭୁବନେଶ୍ୱର ରହିଲେ ତାଙ୍କ ଜୀବନ ଯଦି ଭଲ ହବ ସୁନ୍ଦର ହବ ଏବଂ ପରବର୍ତ୍ତୀ ପିଢି ମାନେ ଆପଣଙ୍କ ନାତି ନାତୁଣୀ ଯିଏ ବି ଆସିବେ ସିଏ ଯଦି ଭଲ ପାଠ ପଢିବେ ତାଙ୍କ ନିଜ ପାଇଁ ଗୋଟେ ଭଲ ଜୀବନ ଗଢିପାରିବେ ଏଥିରେ ଆପଣ ଖୁସି ହେବା କଥା ସିଏ ତ କହୁଛନ୍ତି ମଝିରେ 15 ଦିନ ମାସେ ପାଇଁ ଗାଁକୁ ଯିବେ ପୁଣି ଆସିକି ଏଠି ରହିବେ ଯେମିତି ରହୁଛନ୍ତି ସ୍ୱାମୀ ସ୍ତ୍ରୀ ଏମିତି କ'ଣ ଭୁବନେଶ୍ୱରରେ ବା କଟକରେ ବା ସହରରେ ବହୁତ ଲୋକ ରହୁଛନ୍ତି ଯେଉଁମାନଙ୍କ ବାପା ମା ବା ତାଙ୍କ ପରିବାର ଗାଁରେ ରହୁଛନ୍ତି ମଝିରେ ମଝିରେ ଗାଁକୁ ଯାଉଛନ୍ତି ସିଏ ତାଙ୍କ ପାଇଁ ତାଙ୍କ ଭବିଷ୍ୟତ ପାଇଁ ତାଙ୍କ ପରିବାର ପାଇଁ ସିଏ ବି ତ ରୋଜଗାର କରିବା ଦରକାର ଆଉ ସଫିସିଏଣ୍ଟ ରୋଜଗାର କରିବା ଦରକାର ସୁଦର୍ଶନ ତମେ କ'ଣ ଚାହୁଁଛ ସିଧା ସିଧା କୁହ ମୁଁ ତ ଚାହୁଁଛି ବାହା ବାବୁ ତାପରେ କିନ୍ତୁ ମୁଁ ଚାହୁଁନି ଯେ ମୋ ସ୍ତ୍ରୀ ବାହାରେ କାମ କରୁ ବୋଲି ତମେ ଯେତିକି ପଇସା ରୋଜଗାର କରୁଛ ସେତିକିରେ ଦୁଇ ଜଣ ତମ ପିଲାପିଲି ହେଲା ପରେ ବି ତମେ ସମ୍ଭାଳି ଦେବ ନାଇଁ ସେତେବେଳେ ଦେଖାଯିବ ମୁଁ ତାକୁ ଆଗରୁ ବି କହୁଛି ଏବେ ବି କହୁଛି ବାହାଘର ଆମର ହେଲା ପରେ ମୁଁ କହୁଛି ମୁଁ ମାନୁଛି ତାଙ୍କ ଜାଗାରେ ରହିବାକୁ ଘର କରିକି ବାହାଘର ହେଲା ପରେ ଆମେ ରହିବା କିନ୍ତୁ ଏବେ ରହିହେବନି ସବୁ ଠିକ୍ ଅଛି ଜାଗା କଥା ଏଠି ପଡ଼ିନି ସେ ଗୋଟେ କଥା କହୁଛନ୍ତି ସବୁବେଳେ କ'ଣ ଖାଲି ସେଇଠି ରହିବା ଆମେ ରହିବିନି ଏଠି ବାହାରେ ରହିବା ଆମେ ଜାଗାରେ ଘର କରି ରହିବା ସେ ଗୋଟେ କଥା ସବୁବେଳେ କହୁଛନ୍ତି କ'ଣ ପ୍ରତିମା ସେ ମୋତେ କହିଲେ ଆଗକୁ ଆମେ କହିଲେ ଆମ ମାନେ ଆମ ଭବିଷ୍ୟତ ପାଇଁ ଆମେ ଭୁବନେଶ୍ୱରରେ ହିଁ ରହିବା ସେ ମୋତେ ସବୁ କଥା ଆଗରୁ ହିଁ ଏ କଥା ମାନେ କହିଥିଲେ କରିବେ ବୋଲି କହିଲେ ଆମେ ସେଇଠି ରହିବା ମୁଁ ଏଠି କାମ କରିବି ସେଠି ଘର କରି ରହିବା ସେ କହିଲା ଠୁ ହିଁ ମୁଁ ମୋ ବାପାଙ୍କୁ କହିଲି ବାପା ବି କହିଲେ ସେ ଯୋଉ କହିଦେଲେ କହୁଛନ୍ତି କେତେ କ'ଣ କେତେ ନାଁ କହୁଛନ୍ତି କାହା ନାଁରେ ବର୍ତ୍ତମାନ ଯେଉଁ କ୍ୱେଶ୍ଚିନ୍ଟା ତମ ରହିଲା ଯେ ଆମେ କହିବୁ ବହୁ ଘରେ ରହୁ ପୁଅ ତା ବାହାରକୁ ଯାଉ ରୋଜଗାର କରିବାକୁ ପୁଅ ଯେଉଁ ଆଣିଥିଲା ଖୁସି ସକ ପାଇଁକି ସେଟା କ'ଣ ନୟାଗଡ଼ ରହିବ ବୋହୁ ଆଉ ପୁଅ ରହିବ ଭୁବନେଶ୍ୱର ଏଇଟା ତମ ଭୁଲ ଆଉ କ'ଣ ଆଣିଥିଲା ପଛରେ ଧରି ବୁଲଉଥିବ କି ଇଣ୍ଡିଆ ସାର ନା ଯାହା ବୁଲିଲା ବୁଲିନି ଏଇଟା କ'ଣ ବୁଲିଲା କେତେଦିନ ସେ ବାହାଘର ହେଇନି ନେଇ ଆସିଲା ଆଉ ବୁଲିଲା କେତେଦିନ ମୁଁ ମନା କରନ୍ତୁ ରହିବାକୁ ମୁଁ କହୁଛି ରହିବା କିନ୍ତୁ ବାହାଘର ପରେ ରହିବା ଏବେ ଆମର ସିଚୁଏସନ୍ ଖରାପ ଏବେ ତ ଆମେ ବି ଚାହିଁବାନି ତମେ ରୁହ ବୋଲି ସେଟା ତ ମୁଁ କହୁଛି ଏବେ ଆଇନ ବି କହିବନି ତମେ ସାଙ୍ଗରେ ରୁହ ବୋଲି ଆମେ ବି ବାହାଘର ନହେଲେ ଆମେ କେବେ ବି ଏଇଟାକୁ ପ୍ରଶ୍ରୟ ଦେବୁନି କି ତମେ ସାଙ୍ଗରେ ରୁହ ବୋଲି ବାହାଘର ପରେ ତମେ ଯୋଉଠି ରହିବ ତାକୁ ସେଠି ରଖ ପୁଅ ବୋହୁ ଯାହା ଚାହୁଁଛନ୍ତି ସେଥିରେ ଆପଣ ଖୁସି ନା ଆପଣ ଯାହା ଚାହିଁବେ ସେ ଅନୁସାରେ ପୁଅ ବୋହୁ କରିବେ ମୁଁ ଚାହୁଁଛି ମୋ ଗାଁର ବହୁତ ପିଲା ଆସି ଭୁବନେଶ୍ୱରରେ ଖଟୁଛନ୍ତି ବାହା ଚୁଡ଼ା ହେଇଛନ୍ତି ସେ ବୋହୁ ମାନେ ତାଙ୍କ ନିଜ ଗାଁରେ ଆମର ଅଛନ୍ତି ସେ ବାହା ଚୁଡ଼ା ହେଇଛନ୍ତି ମାସେ 15 ଦିନ ଖଟିଲେ ପୁଣି ଗାଁକୁ ଯାଇ 10-8 ଦିନ ରହିଲେ ପୁଣି ଆଉଛନ୍ତି ସେମାନେ ଏମିତି ପଛରେ ଧରିକି ବୁଲୁନାହାନ୍ତି ଆପଣଙ୍କ ପରି ସେ ପିଲାମାନେ ଏମିତି ଝିଅକୁ ଧରିକି ଆଣିନାହାନ୍ତି
ଆପଣଙ୍କ ପିଲା ଏଇଠି ଭୁଲ କରିଛି, ସେମାନେ ନିଜେ ପସନ୍ଦ କରିକି ସେମିତି ବୋହୁ ଆଣିଥିଲେ, ଘରେ ବୋହୁ ରହୁଛି, ପିଲାମାନେ କାମକୁ ଯାଉଛନ୍ତି, ପିଲା ମିଛ କହିକି ଯେ ମୁଁ ତତେ ଭୁବନେଶ୍ୱରରେ ରଖିବି, ଆମେ ରୋଜଗାର କରିବା, ଏଇଠି ରହିବା, ତାକୁ ମିଛ ପ୍ରତିଶ୍ରୁତି ଦେଇକି ନେଇକି ଆସିଛି। ସେଇଟା ଆପଣଙ୍କ ପୁଅ ବୁଝିବାର ଥିଲା, ପୁଅ ଭୁଲ କରିଛି, ଯଦି ପୁଅ ଭୁଲ କରିଛି ତାକୁ ସଜାଡ଼ିବା ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର, ଆପଣଙ୍କର, ମୁରବୀମାନଙ୍କର। କେମିତି ସଜାଡ଼ି ହେବ? ପୁଅ ବୋହୁ ତମେ ଯେଉଁଠି ଖୁସି ତମର ତମେ ରୁହ, ଆମ କଥା ଆମ ଉପରେ ଛାଡ଼ିଦିଅ, ତମର ଯେତେବେଳେ ଖୁସି ହେବ ଘରକୁ ଆସିବ, ଯେତେବେଳେ ଖୁସି ହେବ ତମେ ଯାଇକି ତମର ରହିବ, ତମେ ଯେଉଁଠି ରହୁଛ ଦୁଇ ଜଣ ଯାକ ପୁଅ ବୋହୁ ଖୁସିରେ ରୁହ, ତମ ପିଲାମାନେ ଆଗକୁ ଜନ୍ମ ହେବେ, ତମେ ଖୁସିରେ ରୁହ, ଶାନ୍ତିରେ ରୁହ, ଆମେ ଶାନ୍ତିରେ ରହିବା, ମଝିରେ ମଝିରେ ଆସିବ, ଯେଉଁ 15 ଦିନ ମାସେ ରହିବ ପୁଣି ତମ ଘରକୁ ଯିବ, ଏଇଆ ହେବା ଉଚିତ, ଏଇଆ ଆପଣମାନେ କହିବା ଉଚିତ ମୁରବୀ ହିସାବରେ। ବର୍ତ୍ତମାନ ତ ଏକାଠି ରହିପାରିବନି ବାହାଘର ନହେଲା ପର୍ଯ୍ୟନ୍ତ, ପ୍ରଥମ କଥା ସେଇଟା ବୁଝିଗଲା। ପ୍ରତିମା, ବାହାଘର କେମିତି ହେବ? ଆପଣ ବଡ଼ବାପା ତାଙ୍କର ବସିଛନ୍ତି, ବାପା ବି ଥିଲେ, ଆପଣମାନେ ଆଗ ସେଇ କଥାଟା ଚିନ୍ତା କରିବେ ଯେ ବାହାଘର କେମିତି ହେବ, ପ୍ରଥମେ ବାହାଘର ହେଇଯିବା ଦରକାର, ବାହାଘର ପରେ ତାପରେ କ'ଣ ହେବ? ସୁଦର୍ଶନ କୁହ। ମୁଁ ବି ଚାହେଁ ସମସ୍ତଙ୍କ ଭଳିଆ ମୁଁ ବି ଗାଁରୁ ଆସିକି ସାହରରେ ଘର କରି ରହିବାକୁ, କିନ୍ତୁ ଟାଇମ୍ ତ ଅଛି ନା, ଏବେ ହବନି ବିଲକୁଲ, ଆଜି କହିଲେ କାଲି ହେଇଯିବନି, ସେଇଟା ତମକୁ କହୁଛି। ତ ମୁଁ ସେଇଟା ପାଇଁ କୁହେ ବାହାଘର ପରେ ଆମେ ରହିବା, କିନ୍ତୁ ବାହାଘର ଯାହା ତମେ ଆଡ଼ଜଷ୍ଟ କରି ଆମକୁ ରହିବାକୁ ପଡ଼ିବ। ବାହାଘର ପୂର୍ବରୁ ବର୍ତ୍ତମାନ ତମ ଘରେ ରହିବାଟା ଆଇନ ଠିକ ଅଛି, କିଛି କଥା ନାହିଁ, ତମେ ବି ତମ ଘରେ ରହିପାର, ସିଏ ତାଙ୍କ ଘରେ ରୁହନ୍ତୁ, ହଁ ରୁହନ୍ତୁ, ମୁଁ କିଛି କହିବାର ନାହିଁ। ତ ସେ ଭୁଲ କରିବେନି, ସେଟା ତ ଆମେ ନିଶ୍ଚିତ ରୂପେ ଏଠି ସିଏ ସମସ୍ତଙ୍କ ଆଗରେ ସେ ମାନିଛନ୍ତି ଭୁଲ କରିଛନ୍ତି ବୋଲି, ଆଉ ଆଗକୁ ଭୁଲ ହେବନି, ସେ କଥା ମଧ୍ୟ ପ୍ରତିମା ଜାଣିବା ଉଚିତ, ଆଗକୁ ଯେମିତି କୌଣସି ଭୁଲ ନ ହୁଏ। ଯେଉଁ କଥାଟି ଆମେ ସମସ୍ତେ କହିଲୁ ସେ କଥାଟାକୁ ସମସ୍ତେ ମୁରବୀମାନଙ୍କୁ ଅନୁରୋଧ କରିବି ଟିକିଏ ଆପଣମାନେ ଧ୍ୟାନ ଦେବେ, ଏବଂ ଯେତେ ଶୀଘ୍ର ସମ୍ଭବ ଯଦି ଦୁଇ ପରିବାର କଥା ହେଇ, ଏବଂ ଦୁଇ କେବଳ ପରିବାର ନୁହେଁ, ପୁଅ ଝିଅ, ପୁଅ ଝିଅ ମଧ୍ୟ ସେମାନେ ମଧ୍ୟ ରାଜି ହେବା ଦରକାର, ଏଇ ଏଇ କଣ୍ଡିସନରେ ଆମେ ବାହାଘର ହେବ, ଯେ ବାହାଘର ହେବ ତାପରେ ସେ ଶାଶୁଘରେ ଏତିକି ଦିନ ରହିବ, ତା ଭିତରେ ଇଏ ଚାକିରି ଇଏ ଭୁବନେଶ୍ୱରରେ ରହିବ କି ସେ ଚାକିରି କରାଇଦେବା ପାଇଁ ଚାହିଁବ କି ନ ଚାହିଁବ, ଏସବୁ ଜିନିଷ କ୍ଲିଅର ହେବା ଉଚିତ ବାହାଘର ପୂର୍ବରୁ, ଯଦି ନ ହେଇପାରୁଛି ବାହାଘର ହେବା ଉଚିତ ନୁହେଁ, ଏଇଟା ହେଉଛି ଆମ ମତ। ପ୍ରତିମା ଏବଂ ସୁଦର୍ଶନ ଦୁଇ ଜଣ ଯାକଙ୍କୁ ଆଉ ଥରେ କହୁଛି, ଯଦି ପ୍ରତିମା ଚାହୁଁଛନ୍ତି ଚାକିରି କରିବା ପାଇଁ, ପାଠ ପଢ଼ିଛନ୍ତି ଚାକିରି କରିବା ପାଇଁ ଚାହୁଁଛନ୍ତି, ଆଜିକା ଦିନରେ ପ୍ରତ୍ୟେକଟି ଝିଅ ପ୍ରତ୍ୟେକଟି ସ୍ତ୍ରୀ ଆର୍ଥିକ ରୂପେ ସ୍ୱାଧୀନ ହେବା ଉଚିତ, ରୋଜଗାର କରିବା ଉଚିତ। ଏଥିରେ ଦୁଇଟା ଫାଇଦା ଅଛି, ଗୋଟିଏ ହେଉଛି ପରିବାରର ଆର୍ଥିକ ସ୍ଥିତି ଭଲ ରହିବ, ଭଲରେ ଚଳିବେ, ଆଗାମୀ ପିଢ଼ି ପିଲାମାନେ ଭଲ ପାଠ ପଢ଼ିବା ପାଇଁ ସୁବିଧା ପାଇବେ, ଭଲ ମଣିଷ ହେବେ, ଏମିତି ପାଠ ନ ପଢ଼ି ମୂର୍ଖଙ୍କ ଭଳିଆ ରହିବେ ନାହିଁ, ଏବଂ ଏଇ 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 କଥାଟି ଯଦି ସ୍ଥିର ହୁଏ ତାହେଲେ ବାହାଘର ହେବା ଉଚିତ। ପ୍ରତିମା, ଯଦି ଜବ୍ କରିବାକୁ ରାଜି ହେଇଗଲେ ତାହେଲେ ମୁଁ ଯାଇକି ରହିବି ସେଠି, ତାହେଲେ ବାହାଘର ହବ। ଚିନି ମତେ କହିଥିଲା ଆଗେ, ସମାଧାନ ଏତିକି କଥା କହିଥିଲେ, ତମେ କହିଥିଲ ଚାକିରି କଥା ଯୋଉଟା ସତ ସେଟା ସତ କହିଥିଲି ମୁଁ, ଯଦି କହିଥିଲ ସେ କଥାଟାକୁ ତମକୁ ରଖିବା ପାଇଁ ପଡିବ। ସେ ମୁଁ ମୁଣ୍ଡ ଛୁଇଁକି ନିୟମ କରିକି ବି କହିଛି, ନା ନା ସେଟା ନାହିଁ, ତମେ ପୁରା ମର୍ଦ ପିଲା, ଠିକ ଅଛି, ସୁଦର୍ଶନ ମର୍ଦ ପିଲା କି ନାହିଁ, ଗୋଟେ ମର୍ଦ ପିଲାର କଥାର ଗୋଟେ ଓଜନ ଥାଏ, ଯଦି କଥା ଦେଇଛ ସେ କଥା ରଖିବ, କିନ୍ତୁ ମନରୁ ରଖିବ, ଉପର ଠାଉରିଆ ରଖିବ, ନହେଲେ ଗଣ୍ଡଗୋଳ ହେବ, ଏ ବାହାଘରରେ ଶାନ୍ତି ମିଳିବ ନାହିଁ। ମୋତେ ଲାଗୁଛି ଆମେ ଆମ ପାଖରେ ଯାହା ବି ସମାଧାନର ବାଟ ଥିଲା ଆମେ ଦୁଇ ଜଣ ଯାକଙ୍କୁ, ଦୁଇ ପରିବାରକୁ ସବୁ କଥା କ୍ଲିଅରଲି ବୁଝେଇଛୁ, କହିଛୁ, ଏବଂ ଆମେ ଚାହୁଁଛୁ ବାହାଘର ପୂର୍ବରୁ ଦୁଇ ଜଣ ଯାକ ଅଲଗା, ସେ ଯେମିତି ତାଙ୍କ ବାପ ଘରେ ଅଛନ୍ତି ଥାଆନ୍ତୁ, ଇଏ ତାଙ୍କ ଘରେ ଯେମିତି ଅଛନ୍ତି ଥାଆନ୍ତୁ, କାହିଁକିନା ଆମେ ଏ କଥାକୁ କେବେ ବି ପ୍ରଶ୍ରୟ ଦେବୁନି କି ବାହାଘର ପୂର୍ବରୁ ଦୁଇ ଜଣ ଏକାଠି ରହିବେ। ବାହାଘର ପରେ ବାହାଘର କେଉଁ ଆଧାରରେ ହେବ ସେଇଟା ମଧ୍ୟ ସେମାନେ କଥା ହେବା ଉଚିତ, ଏବଂ ସେଇ ଆଧାରରେ ସେମାନେ କାମ କରିବା ଉଚିତ। ଯଦି ପ୍ରତିମା ଚାହୁଁଛନ୍ତି ବାହାଘର ପରେ ସେ ଚାକିରି କରିବେ, ଏକାଠି ରହିବେ, ଏବଂ ମଝିରେ ମଝିରେ ଶାଶୁଘରେ ଯାଇକି ମଧ୍ୟ ରହିବେ, ଶାଶୁ ଶ୍ୱଶୁରଙ୍କର ସେବା ମଧ୍ୟ କରିବେ, ସୁଦର୍ଶନ ମଧ୍ୟ ସେ କଥାକୁ ଗ୍ରହଣ କରିବା ଉଚିତ, ଯଦି ଗ୍ରହଣ କରିପାରିବେ, ଏବଂ ଯଦି ଏଇଭଳି ହେବ ତାହେଲେ ବାହାଘର ହେବା ଉଚିତ, ଏବଂ ଦୁଇ ପରିବାର ସମ୍ମତିରେ ବାହାଘର ହେବା ଉଚିତ। ସୁଦର୍ଶନ ଏବଂ ପ୍ରତିମା ନିଶ୍ଚୟ ବୁଝିପାରିଥିବେ ଯାହା ଭୁଲ ହେଇଛି, ପ୍ରତିମା ସେ ଭୁଲକୁ ଦୋହରାଇବେନି,
ଯାହା ଭୁଲ ସୁଦର୍ଶନ କରିଛନ୍ତି ସେ ଭୁଲ ମଧ୍ୟ ସେ ଦୋହରାଇବେନି, ଏବଂ ଦୁଇ ପରିବାରର ମୁଖିଆମାନେ ଏଠି ଅଛନ୍ତି, ସେମାନେ ମଧ୍ୟ ସବୁ ନିଜର ଅଭିମାନକୁ ଭୁଲି, ନିଜର କ'ଣ କହିବି ଅହଂଭାବକୁ ଭୁଲି ପୁଅ ଝିଅଙ୍କର ମାନେ ପ୍ରତିମା ଏବଂ ସୁଦର୍ଶନଙ୍କ ଭବିଷ୍ୟତ ପାଇଁ, ସୁନ୍ଦର ଭବିଷ୍ୟତ ପାଇଁ, ସେମାନଙ୍କ ଜୀବନ ପାଇଁ ଗୋଟେ ଭଲ ନିଷ୍ପତ୍ତି ନେବେ, ଏଇ ଆଶା ଏଇ କାମନା କରି ଆଜି ପାଇଁ ବିଦାୟ ନେଉଛୁ। ନମସ୍କାର।